ଉଣେଇଶହ ତେୟାଅଶୀ ପୂର୍ବର ବୃକ୍ଷଶୂନ୍ୟ ଚିରେକୁଦା ଆଜି ପାଲଟି ସାରିଛି ସବୁଜ ଜୀବନ୍ତ ଯୋଗ ଓ ଜୀବନର ପ୍ରେମବନ। ଆନନ୍ଦର ଦିଗକୁ ସେ କରୁଅଛି ଉଦ୍ଭାବନ। ପତିତପାବନ ଡଙ୍ଗ, କାରୁଣ୍ଡ ଶ୍ରୀକ୍ଷେତ୍ର, କୁବେରପୁରୀ ତଥା ଜୟ ଜଗନ୍ନାଥ ଆଶ୍ରମ ଏହିସବୁ ନାମ ବହି କରିଚାଲିଛି ଜୀବନକୁ ସମନ୍ୱୟର ସୁରାସ୍ତାରେ ଜୀଇଁବାର ନୂତନ ପ୍ରୟାସ। କୁଟତୋଡ଼ା ଯୋଗରୁ ଆରମ୍ଭ ଏ ଅନନ୍ତ ଯାତ୍ରାର ପଥ କେବେ ଅଟକି ଯିବାର ଭୟ ନାହିଁ। ଚାଲିଛି ଜୀବନ ଓ ଯୋଗର ସମନ୍ୱୟକୁ କେନ୍ଦ୍ର କରି ନିତ୍ୟ ନବୀନ ଜୀବନର ନୂଆ ଏକ ଅଧ୍ୟାୟକୁ ଲମ୍ଫ ଦେବାର ଅଭିନବ ପ୍ରୟାସ। ଏଠି ପ୍ରତ୍ୟେକ ଉଷା ଯାହା ବିତି ଯାଇଛି ଓ ଯାହା ବର୍ତ୍ତମାନ, ସେ ସମସ୍ତେ ନେଇ ଆସନ୍ତି କୋଇଲି, ଚଟିଆ, ଚଢ଼ାଖାଇ, ଚପା, ଟିଆ, ଟିଟିଟିଅ, ଟିହା, ଠିକ୍ଠିଣି, ଠୁକ୍ବଡ଼େଇ, ଠୁର୍ଲି, ତିତିର, ପରୁଆ, ଫୁଲଚୁବି, ବକ୍, ବକୁଲ, ବାଟି, ଭାଲିଆଖାଇ, ମିଟୁ, ରୂପ, ଲିଟି, ଲୁହାଚେରି ଆହୁରି ଅନେକ ପକ୍ଷୀର ପ୍ରାତଃ ସଙ୍ଗୀତ, ଯାହା ପରମଙ୍କ ପାଇଁ ସମର୍ପିତ। ସୂର୍ଯ୍ୟ ଦୃଶ୍ୟମାନ ହେଲେ ପ୍ରକୃତି ସବୁଜ ଗହନ ଶୀତଳ ଛାଇ ଓ ଶୀତଳ ପବନର ହରକତ କରି ପ୍ରଭୁଙ୍କ ପାଖରେ ଲୀନ ହେଉଥାଏ। ଆଜି ଏହି 43 ବର୍ଷୀୟ ଜୀବନ ଆଶ୍ରମ କେତେ ଦୂର ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଗ୍ରସର ହୋଇଛି ଏବଂ ଜୀବନ ଅଛି ତେବେ ସଂଘର୍ଷ ଅଛି। କିନ୍ତୁ ଆଶ୍ରମର ଆଚାର୍ଯ୍ୟ ଶ୍ରୀ ବିଷ୍ଣୁମୋହନ ଦାସ କୁହନ୍ତି, ଜୀବନ ଅଛି, ସଂଘର୍ଷ ମିଠା ଲାଗେ, ହେଲେ ଅନ୍ୟାୟ ଦେଖିପାରେନି। ସେଇଥିପାଇଁ ସଂଗ୍ରାମକୁ ପିଠି କରି ଜୀବନ ଜୀଇଁବାକୁ କେବେ ଆପତ୍ତି ନାହିଁ। ସବୁକିଛି ସେ, ଆଉ ସେ ହିଁ ସବୁ ଜୀବନର ଜୀବନ, ଜଗତର ନାଥ ଜଗନ୍ନାଥ। ତାହେଲେ ଆସନ୍ତୁ ଏଇ ଜୀବନ ବିଜ୍ଞାନ ପଛେ ପଛେ ଚାଲିଥିବା ଜିଜ୍ଞାସୁ ପ୍ରିୟ ବିଷ୍ଣୁମୋହନ ଦାସଙ୍କ ସହ କଥା ହେବା ଜୀବନ, ଆଶ୍ରମ ଆଉ ସଂଗ୍ରାମର କିଛି ଅନୁଭୂତି। ଆଜ୍ଞା ନମସ୍କାର। ଆଶ୍ରମର ଉତ୍ପତ୍ତି କେବେ ଓ କେଉଁ ଉଦ୍ଦେଶ୍ୟରେ ହେଇଥିଲା? ଆଶ୍ରମ ଉତ୍ପତ୍ତି ହେଉଛି, ଆରମ୍ଭ ହେଉଛି, ରୂପ ନେଲା ମନ ଭିତରେ ଥିଲା। ମୁଁ ପଢ଼ିଲା ବେଳୁ ଗୋଟେ ମୋର ମନ ଭିତରେ ଥିଲା ଆଜ୍ଞା ଯେ କେମିତି ଏ ଜଗନ୍ନାଥ, ପିଲା ବେଳୁ ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ମୋର ସେ ଭିତରେ ଗୋଟେ ଆସକ୍ତି କୁହନ୍ତୁ ଏମିତି ଥିଲା। ଆଜ୍ଞା ଭଲ ଲାଗେ। ତାପରେ ମହାପୁରୁଷ ମାନଙ୍କର ଜୀବନୀ ଗୁଡ଼ା ସବୁ ମୁଁ ପଢ଼ିଲି। ଆଜ୍ଞା ଆଉ ଅରବିନ୍ଦ, ଶିବାନନ୍ଦ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ ଏମାନଙ୍କ ସବୁ ଜୀବନୀ ଗୁଡ଼ାକ ମୁଁ ପଢ଼େ ହଁ ପଢ଼ିଲା ବେଳୁ। ତାପରେ ମୋର ବାପା ଜଣେ ଥିଲେ ନା ନିଷ୍କାମ କର୍ମଯୋଗୀ। ସେ କର୍ମକାଣ୍ଡରେ ପିଲାମାନଙ୍କୁ ପାଠ ପଢ଼ଉଥିଲେ, କର୍ମକାଣ୍ଡି ପଢ଼ଉଥିଲେ, କିନ୍ତୁ ସେସବୁ ଛାଡ଼ିକିରି ସେ ଛୋଟବେଳୁ ମା ମରିଯାଇଥିଲା। ସେ କର୍ମକାଣ୍ଡ ଛାଡ଼ିକିରି ଗାଁରେ ଗୋଟେ ବେସିକ୍ ସ୍କୁଲ, ମୌଳିକ ସ୍କୁଲ, ଯେଉଁ ସ୍କୁଲରେ କି ମୁଁ ପଢ଼ିଥିଲି ପ୍ରଥମ, ସବୁବେଳେ ମୁଁ ଫାଷ୍ଟ ହେଉଥିଲି, ବେସିକ୍ ପାଠ ପଢ଼ିଥିଲି।
जोटा कि आश्रम मौलिक शिक्षा करी आज्ञा मोर ददेई बड़ापा सी थे जन फ्रीडम फाइटर जेल भी जाइए कटक जेल भी थे लवण सत्याग्रह इत्यादि सब एमती किसी आम परंपरा वंश परंपरा आम पंडित घर ब्राह्मण शासन रे हमको पंडित घर बोली आमर ना पर्यंत भी अच्छी आज्ञा तो बालेश्वर त्रिविक्रमपुर शासन बा गेंगुटी शासन बोली सेटा तो से बेलू मन भितर मोर माँ मत मो ऊपर दीटा छुआ मरी जाइए आ सी हूँ बापा माँ मत बाबाजी ना देथिला हाँ बाबाजी बोली डाके से गोटे लोक आने सब विभिन्न ना डाकती किए बाउली किए विष्णु किए ये नाना कथा डाकती कि सी बाबाजी बोली डाके हाँ तो से कथा सब मोर मन को आसे सतरे मु कौन बाबाजी हेबी हे भगवान माँ डाकुला माँ तो मरीगला हस्पिटाल रे तो एमती कि जा घटना चक्र रे मो पढ़ला बेले मोर गोटे उड़िया साहित्य प्रति गोटे आसला मु देखिली गोटे चिठी लिखला बेलू मत बहुत भिड़ है इंग्लिश इंग्राजी रे बहुत एगारे देली लिखिपारे सब कहीपारि किंतु उड़िया रे गोटे चिठी पोस्ट कार्ड भरी पार्ली से गोटे बीएससी पढ़ला बेले आसला मन को जे मोर मातृभाषा मु गोटे पोस्ट कार्ड भरिया मत एत कष्ट हो राति 12 बजलानी तो से राति बसिकी मु उड़िया रे गोटे गीत लिखिली आज्ञा जो लिखी थी आरंभ कली हाँ एमती हो तापर धीरे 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 से ये रहीगला जहाँकि आज 178 खंड बही लिखाई आज्ञा यूनिवर्सिटी एवं रिसर्च करुच्ची आज्ञा आम माणिकेश्वरी यूनिवर्सिटी फेलोशिप देकी से रिसर्च करुच्छ तेणु अभ्यास आउ ये सब नहीं कि आग्रह दरकार मातृभूमि मातृभाषा मेहरंकर कथा सब मन पड़ा मोर मातृभूमि मातृभाषा रे ममता जा हृदय जनमी नाही ताकू जेबे ज्ञानी गण रे गणिबा अज्ञान रहिबे काहे ई कथा गुड़ा मते बहुत आलोड़न कला सेति पई मु तेणिकी सब लिखा कि आरंभ कली से ऋषिड हाईस्कूल थिला बेले मोर बही गोटे पब्लिश है साहित्य एकाडेमी पब्लिश करला आज्ञा वर्णस्तबक बोली तापर कल्चरल डिपार्टमेंट गोटे बही पब्लिश कला तापर छात्र छात्री प्रेस कटक सी गोटे प्रकाश कला तापर मु देखिली जे सेथिरे पैसा कोडी बहुत खर्च माने से किछि जहा साहाय्य करूछन किछि नुह तो सेति पई मु आ से तांग पछरे न गुडै कि मो लेखा चलेली आज्ञा जाओ से साहित्य आज मो चूर इत्यादि मद घर फर चुई हेछि बहुत थर से फेंगा फेंगी सब कर नष्ट मो यदि सत्य निहित अच्छी ताले दिने ये लोकलोचन को आसियो बोली मोर विश्वास आत्मविश्वास आज्ञा आज भी मु हरई नाही जदियो मात्र 20 खंड बही पब्लिश होती आहरी ता माने 150-150 बही पब्लिश हो पारे बहुत बड़ बड़ वॉल्यूम सब अच्छी तो से गुड़ाक जदि भाग्य थी हम कही हेनी अच्छा तापर जो आश्रम कथा आश्रम आसला जे मु देखिली आमर जो प्रकार शिक्षा सब स्कूल कॉलेज रे पढ़ा जाउछि एडा होछि सर्विस ओरिएंटेड एजुकेशन एडा होछि लर्निंग फॉर अर्निंग ओनली ताले आमे जे निज ऊपर निर्भर करिकी आमे केमिति चलिबा आमर बेयर नेसेसिटी जहाँ वस्त्र बास आ खाद्य ये 3टा जिनिस हमको निहात आवश्यक प्रत्येक लोक पाई सेटा आमे केमिति चाकरी छाड़िकी न करिकी पिंजरा भितर पक्षी न होइकी आम एथिरे जो भगवान दिव्य शक्ति किछि देइछि ताकर स्फुरण केमिति हेई पारिबो पिंजरा भितर पक्षी से किछि करि पारिबोनी से तार जुआड़ गले खाली से लुहा बाड़ भितर से रहिबो सीमित हो तेणु पिंजरा मुक्त शिक्षा केमिति आमर हबो से मौलिक शिक्षा तापर राधाकृष्ण कमिशन तापर कोठारी कमिशन जाकिर हुसैन कमिशन जो रिपोर्ट गुड़ा सब देखिली से गुड़ा सब गवर्नमेंट ताको इम्प्लीमेंटेशन करि पारुने आ शिक्षाटा सरकार हाथ में रहा अनुचित शिक्षक केन्द्रिक हवा उचित यही सब जो मुझे अनुभव कली बीड्रे गुड़ा सब पढ़ी अन्न पढ़ी सिटी स्कूल मास्टर रही कॉलेज रे भी रही सब रही देखिली जे ना ये शिक्षा विभाग में मोर रहा समय कटेवा ठीक नुह आम गोटे यूनिवर्सिटी एभली करिया पड़ो जो कि 4 आश्रम लोक एजुकेशन स्टार्ट फ्रॉम द क्रेडल एंड एंड्स इन द ग्रेव ताले दूली रु आरंभ हो मला तक समाधि रे सरीबो से प्रकार एक आश्रम केमिति हबो एमती भगवान को सब शुईला बेले मुंडियाटे मारिकी शुए एमती हो भगवान खोजिली जगह कॉलेज रामपुर रिजाइन कर देकरी मोर काम शेष करके एफिलेटेड हो गला तो रिजाइन करदेली ऑनरारी मो से काम करूली
ଯାଇକି କରିକି ତାପରେ ମୁଁ ଖୋଜିଲି ଜାଗା କୋଉଠି ହବ ଏ ଅନୁଷ୍ଠାନ ଆଶ୍ରମ କୋଉଠି ହବ। ଆଜ୍ଞା ହଁ ଏମିତି ଖୋଜୁ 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 ମୁଁ ବାଇବେଲରେ ପଢିଥିଲି seek and will find, knock and the door will be open, ask and you will be given। ତିନିଟା କଥା ତୁମେ ମାଗ ତମକୁ ଦିଆଯିବ, ଆଉ ଠକ୍ ଠକ୍ କର କବାଟ ଖୋଲାଯିବ, ଆଉ ଅନୁସନ୍ଧାନ କର ପାଇବ। ଆଜ୍ଞା ଅତଏବ ମୁଁ ଅନୁସନ୍ଧାନ କରିବି, ତାହେଲେ ଖୋଜିବି। ବିଭିନ୍ନ ଜାଗା ସବୁ ବୁଲିଲି, କଳାହାଣ୍ଡିର ବିଭିନ୍ନ ଜାଗା, ପୁରୀ ଗଲି। ଇଏ ଦିଦି ସଦାବେଳେ ମତେ ଲଗାଉଥାଏ ଯେ ମୋ ସ୍ତ୍ରୀ ଯଦିଓ କଳାହାଣ୍ଡିର ଝିଅ, ହଁ ସିଏ ସବୁବେଳେ କହୁଥାଏ ତୁମେ ଏଠି କିଛି କରନି। ଏ କନ୍ଧ ଦେଶକୁ ଗଲି ଦର୍ପଣ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହସ୍ତରେ ଦେଲି ଗୋଦାନ ଟେକି, ଯୋଡ଼ା ହସ୍ତରେ ଖଡ଼ା କଲି ରନ୍ଧନ, ହେ ରାଜା କି କଲ ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଏଇଠି କହିଲେ ତୁମେ ଏସବୁ କଥା କେହି ବୁଝିବେନି, ତୁମେ ଏସବୁ କଥା ଏଠି ନ କରିକି ତୁମେ ବାଲେଶ୍ୱର କଟକ ପୁରୀ ସିଆଡ଼େ ସେଗୁଡେ କିଛି କର। ମୁଁ ପୁରୀ ଗଲି, ପୁରୀରେ ଯାଇକି ସେ ଶଙ୍କରାଚାର୍ଯ୍ୟ ବିଭିନ୍ନ ସବୁ ମଠ ବାଡ଼ି ସବୁ ବୁଲିଲି ଆଡ଼େ ସିଆଡ଼େ କୋଉଠି ମୋ ମନକୁ କିଛି ପାଇଲାନି। ବେକ୍ କରି ଆସିଲି। ମୁଁ କହିଲି ଏଇଟା ପ୍ରଭୁ ତାଙ୍କର ଯୋଉଠି ନିର୍ଦ୍ଦେଶ କରିବେ ସେଇଠି ହବ, ମୋର ଆଉ କିଛି ଆୟତ୍ତ ନାହିଁ। ଆଜ୍ଞା ତୁମେ ପଳେଇ ଆସିଲ। ହଁ ସେଇଠୁ ଆସୁ ଆସୁ ଏଇଠି ଦିନ ମନକୁ ଆସିଲା ଯାଏ ଟିକେ ବେଲଖଣ୍ଡି ଯିବି, ସେଠି ଗୋଟେ ସଙ୍ଗମ ଜାଗା ଦେଖିବା। ସେଠି ଜଣେ ମୋର ଛାତ୍ର, ସେ ମାନେ ତାକୁ ପଢେଇଥିଲି, ସିଏ ଯାହା କହିଲା ହଁ ଜାଗା ଟିକେ ଦବ। ମୁଁ କହିଲି ଜାଗା ଟିକେ ଦେ ଏଠି କରିବା। ତ ସିଏ କିନ୍ତୁ ସିଏ ଆଉ ଆସିଲାନି। ତହସିଲଦାରଙ୍କୁ କହିଥିଲି, ସିଲିଂ ଯାଉଥିଲା, ସିଏ ଆସିଲାନି। ନ ଆସିବାରୁ ଆଉ ମୁଁ କହିଲି ନାଇଁ ତାହେଲେ ଏଠି ହବନି, ବନ୍ୟା ହେଇଯାଉଛି। ମୁଁ କହିଲି ତୁ କାହିଁ ମୁଣ୍ଡ ବ୍ୟଥା, ଅତଏବ ଏଠି ହବନି ରେ ବାବୁ, ମୁଁ ଚାଲିଲି, ପଳେଇ ଆସିଲି। ଆସୁ ଆସୁ ଏଇଠି ସନ୍ଧ୍ୟା ହେଇ ଆସୁଥାଏ, ଆଉ ସେତେବେଳେ ଏଇଠି କିଛି ଗଛ ମାଛ କିଛି ନଥିଲା। ସେତେବେଳେ ତିନିଟା ଡୁଙ୍ଗୁରି ଖାଲି ମତେ ଦିଶିଲା, ଲାଗିଲା। କେନାଲ କଡେ କଡେ ମୋ ସାଇକେଲରେ ଆସୁଥିଲି, ସନ୍ଧ୍ୟା ହେଇ ଆସୁଛି। ଆଜ୍ଞା ତ ସେଇଠୁ ରାମପୁର ଯିବି, ଆଉ ସେଇଠୁ ଟିକେ ଠିଆ ହେଇକି ଦେଖିଲି ପୂର୍ବ ଦିଗକୁ ତିନିଟା ମୁଣ୍ଡିଆ, ଦି ଭାଇ ମଝିରେ ଛୋଟ ଭଉଣୀ ମତେ ଲାଗିଲା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆଜ୍ଞା ଏମିତି ଗୋଟେ ଯୋଉ ଲାଗିଲା, ତ ଲାଗିଛି। ଆଉ ସେଇ କଥା ମୁଁ ଯାଇ କହିଲି ଘରେ ଶୋଇଲା ବେଳେ ସ୍ତ୍ରୀକୁ, ସିଏ ବି ଚାଲ ଦେଖିବ, ଯଦି ସିଏ ଏଥିରେ ଏକମତ ନ ହବ ତାହେଲେ ଅସୁବିଧା ହବ। ହଁ ତ ସିଏ ଯାହା ହଉ ତାକୁ ଧରିକି ଆସିଲି। ସିଏ ହେଡମାଷ୍ଟର ଥାଏ, ବିଏବିଡି ହେଡମାଷ୍ଟର ଥାଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମଇ ସ୍କୁଲ ରାମପୁରରେ। ଆଜ୍ଞା ତାକୁ ଧରିକି ଆସିଲି, ସାଇକେଲରେ ଆସିଲୁ। ଆସିକି ଏଇଠୁ ଜଣକୁ ପିଲାକୁ ଧରିକି ଉପରକୁ ଚଢିଲୁ। ଚଢି ଚଢାଇ ଦେଖିଲା କେମିତି ଲାଗୁଛି, ନା ଭଲ ଲାଗୁଛି। ଆଚ୍ଛା ଯଦି ଭଲ ଲାଗୁଛି ତାହେଲେ କଣ କରିବା ନା, ସେତେବେଳେ ଥିଲା ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମ ଫେବୃଆରୀ 20 ତାରିଖ, ଆଜ୍ଞା ଶୁକ୍ରବାର ବୋଧେ। ତ ଥାଏ ସେଟା ହଉଛି 1983 ମସିହା। ଆଜ୍ଞା ତ ସେଇଠୁ ମୁଁ ଦେଖିଲି ଚୈତନ୍ୟ ନାଇଁ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମ। ତ କିଏ ହଳ କରୁଛି ଦେଖ, ଏଇଟା ବଳଭଦ୍ର ପାହାଡ। ହଁ ବଳଭଦ୍ର ବୋଇଲେ ଲଙ୍ଗଳ, ହଳ ମୁସଳ ଲଙ୍ଗଳ ତାଙ୍କର ଆୟୁଧ ଆଜ୍ଞା ବଳଭଦ୍ରଙ୍କର। କିଏ ଆଜ୍ଞା ଏଠି ହଳ କରୁଛି ଦେଖ, ଯିଏ ବି ହଉ। ଦେଖାଗଲା ଗୋଟେ ଖାଲରେ ବୁଢାଟେ ହଳ କରୁଥିଲା, ହଁ ତାକୁ ଡାକିଲେ। ମୁଁ ଡାକ ତାକୁ, ଏ ନଡିଆ ଫଟୋ କହିଲି। ହଁ ସିଏ ନଡିଆ ସେ ଫଟେଇଲେ, ନଡ଼ିଆ ପକେଇଲେ। ଧନେଶ୍ଵର ମାଝି ବୋଲି ଲେଖା ହେଇଛି ସେ ଲଗ ବୁକ ରେ ସବୁ ଅଛି। ଆଜ୍ଞା ତ ସିଏ ମରିଗଲେଣି, ତାଙ୍କ ବଂଶଧର ତାଙ୍କ ନାଁ ଅଛନ୍ତି। ଧନେଶ୍ୱର ମାଝୀ ଥିଲା, ଧନେଶ୍ଵର ଏ ମାଝି, କୋଡେଲ କୋଡେଲର ଗାଁର। ବିଷ୍ଣୁ ଆଜ୍ଞା ମାଝିର ବାପ। ଆଜ୍ଞା ଆଚ୍ଛା ସେ ଯାହା ହଉ, ସେ ବୁଢା ମରିଗଲାଣି। ତ ଗଲା ସେ ହେଇଗଲା। ତାପରେ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ହଉଛି ସେଟା ମାର୍ଚ୍ଚ 28 ତାରିଖ, ଦୋଳ ପୂର୍ଣ୍ଣିମା। ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ସେଟା। ହଁ ମୁଁ କହିଲି ସେଇଦିନ ତାହେଲେ ପ୍ରତିଷ୍ଠା କରିବା। ହଁ ସେତେବେଳେ ଏଠି ତହସିଲଦାର ଥିଲେ ରାଜେନ୍ଦ୍ର ମହାନ୍ତି ରାମପୁରରେ। ଆଜ୍ଞା ସିଏ ଏମିତି ଘଟଣା ଚକ୍ରରେ ସବୁ ଯେତେବେଳେ ମିଶାମିଶି ହେଲେ, ସେ କହିଲେ ମୁଁ ଆପଣଙ୍କ 3 ବର୍ଷ ଜୁନିୟର। ମୋର କେମିଷ୍ଟ୍ରି ଅନର୍ସ ଥିଲା FM କଲେଜ ବାଲେଶ୍ୱର। ସିଏ ଫିଜିକ୍ସ ଅନର୍ସ ନେଇକି କୁଆଡେ ପଢିଛନ୍ତି 3 ବର୍ଷ ତଳେ। ସିଏ ପଢୁଥିଲେ, ତା ମାମୁଁ ଆମର ଲେକ୍ଚର ଥିଲେ। ଆଜ୍ଞା ତେଣୁ ସେ କହିଲେ ମୁଁ ତ ଆପଣଙ୍କ 3 ବର୍ଷ ଜୁନିୟର ବିଷ୍ଣୁ ବାବୁ। ଆଉ ସେ ନିଜେ ଏଠି, ସେ ଟିକେ ଜଗନ୍ନାଥିଆ ଭକ୍ତ। ହଁ ପରେ ସେ ହେଲେ ଏଠି ବିଡିଓ ହେଇକି ଗଲେ ଆମ ରାମପୁର। ତାପରେ ଅନ୍ୟ ଆଡେ ସବୁ ଯାଇକି, ତାପରେ ସେଇଠି DRDPD ଥିଲେ ପାଳାଖାମୁଣ୍ଡି। ଆଜ୍ଞା ତାପରେ ପୁରୀ ମନ୍ଦିର ଆଡମିନିଷ୍ଟ୍ରେଟିଭ ଅଫିସର ବି ହେଲେ, ହେଇକି ସେ ରିଟାୟାର୍ଡ କଲେଣି। ଆଜ୍ଞା ତାଙ୍କ ଘର ହଉଛି ନିମାପଡା। ଆଚ୍ଛା, ତ ସିଏ ନିଜେ ରାମପୁରରେ ମୁଁ ଦାରୁ ଖୋଜିଲି, ଫଟୋ ଗୋଟେ ଦେଲେ ମତେ, ତାଙ୍କ ବେଶ ଫଟୋ ଜଗନ୍ନାଥଙ୍କର। ଆଜ୍ଞା ସେଇଟାକୁ ଆଣିକି ରଖିକିରି ଆମେ 4 ପ୍ରହର ନାମ ଟିକେ କରିକିରି ଏଇଠି ପ୍ରତିଷ୍ଠା ଆରମ୍ଭ ହେଇଗଲା। ହଁ 1983 ମସିହାରେ। 1983 ମସିହାରେ ପାହାଡ ଉପରେ ଗୋଟେ ଛୋଟ କୁଡିଆଟେ କାଠ ଖଣ୍ଡେ ଖଣ୍ଡେ ମାଗିକିରି, ଏଠି ତ ଝାଟି ଥିଲା, ଖାଲି କାଠ ନଥିଲା। ଗଛ ନଥିଲା କିଛି। ନା ଗୋଟେ ଗଛ ନଥିଲା, ସବୁ ଖାଲି ଗୁଚ୍ଛା ଥିଲା। ହଁ ସାଇକେଲ ଟା କୋଉଠି ରଖିବି, ପାଣି ବୋତଲ ଟେ କୋଉଠି ରଖିବି, ଖୋଜୁଥିଲି ଜାଗା। ତ
ମାନେ ଆଗରୁ ଗଛ ଥିଲା ନା ସେଟା ଖାଲି ଡୁଙ୍ଗରି ଏକା ମାନେ ଏଠି ଅଞ୍ଚଳ ଲୋକ ମାରି ଦେଇଥିଲେ ଗଛ ନା ପରେ ସବୁ ବୁଝିଲେ ଏଟା ଚେରେ କୁଦା ବୋଲି ଆକୁ କହୁଥିଲେ ଆଜ୍ଞା ଚେରେ କୁଦା ହଁ ଚେରେ କୁଦା ବୋଲେ ମୁଁ ମାନେ ଭାବିଲି ଏଟା ଝରଣାଟା ଅଛି ପାଣି ଜଙ୍ଗଲ ଗୁଡା ସବୁ ଥିବ ଅତେ ଚଢେଇ ମାନେ ଆସିକି ରହୁଥିବେ ମାନେ ବାର୍ଡ ସେଞ୍ଚୁରୀ ପକ୍ଷୀ ଅଭୟାରଣ୍ୟ ବୋଲି ହେଇଥିବ ନିଶ୍ଚୟ ଏମିତି ଭାବିଲି ସତକୁ ସତ ଦେଖାଗଲା କେତେ ବର୍ଷ ପରେ ଯେ ଲକ୍ଷାଧିକ ଚଢେଇ ଏବେ ବି ବହୁତ ସିଜନାଲ ବାର୍ଡ ସବୁ ଆସୁଛନ୍ତି ବହୁତ ଲୋକ ଚଢେଇ ମାରିଦେଲେ ସବୁ ନଷ୍ଟ ହେଇଯିବାରେ ଭୟଭୀତ ହେଇକି କେତେ ଆସୁନାହାନ୍ତି ତଥାପି ଆସୁଛନ୍ତି କୋଇଲି ପାଖରୁ ଆରମ୍ଭ କରି କୁମ୍ଭାଟୁଆ ବିଭିନ୍ନ ଚଢେଇ ବି ଏଠିକି ଆସୁଛନ୍ତି ସବୁ ହରଡ଼ ଚଢେଇ ବି ଆସୁଛନ୍ତି କୁଚିଳା ଖାଇ ବି ଆସୁଛନ୍ତି ସବୁ ଆସୁଛନ୍ତି ଆଚ୍ଛା ହଉ ଆଜ୍ଞା ଆଶ୍ରମର ମୁଖ୍ୟ ଦ୍ୱାରରେ ଉତ୍କଳମଣି ଗୋପବନ୍ଧୁ ଏବଂ ଗାନ୍ଧୀଜୀଙ୍କର ଦୁଇଟି ମାନେ ପ୍ରତିମୂର୍ତ୍ତି ରହିଛି ତାର ଉଦ୍ଦେଶ୍ୟ କ'ଣ ସେମିତି ଆମେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଅବଶ୍ୟ ସ୍ଥାପନ କରିନଥିଲୁ ଆଜ୍ଞା ତାପରେ ସେଟା କରାଯାଇଛି ପ୍ରଥମେ ତ ଏଠି ଗୋଟେ ଗେଟ୍ ଲାଗିନଥିଲା ଆଜ୍ଞା ହେଲେ ଦକ୍ଷିଣ ଦ୍ୱାର ଆଶ୍ରମର ପ୍ରବେଶ ମୂଳ ଦ୍ୱାରଟା ଏଇ ପଟରୁ କାହିଁକି ଏଇଟା ଏନ୍ଏଚ୍ ଯାଇଛି ତ ଆଜ୍ଞା କିଛି ଦୂରରେ 2-1.5 କିଲୋମିଟର ଦୂରରେ ଏନ୍ଏଚ୍ ଟା ଯାଇଛି ଆଜ୍ଞା ତେଣୁ ରାମପୁର ସାଇଡରୁ ଟିଟଲାଗଡ଼ ସାଇଡରୁ ଭାନିପାଟଣା ସାଇଡରୁ ଏଇଟା ହେଉଛି ମେନ୍ ଗେଟ୍ ରାସ୍ତା ସୁତରାଂ ଆଉ କେନାଲ ଗାଡ଼ିରେ ଆସିବାକୁ ପଡୁଛି ଛକରୁ ଆଉ ହେଲେ ଏଇଟାକୁ ତେଣୁ ମେନ୍ ଗେଟ୍ ହବାର ଯୋଜନା ଥିଲା ତ ଦଇବେ କ'ଣ ହେଲା ନା ଏବେଟେ ସବୁ ଲୋକ କାଠ ସବୁ ଏବେଟେ ଟ୍ରାକ୍ଟର ପଥର ଏବେଟେ ସବୁ ନେବାରୁ ସେ ସଡ଼କ ଏକଦମ ସବୁ ପଥର ଚାଲି ହେଲାନି এইঠু এপর্যন্ত বাহারি হেলানি আশ্রমରୁ ଆଜ୍ଞା ତ ଗାଡ଼ି ମଟର ସବୁ ବନ୍ଦ କରିବାକୁ ଚେଷ୍ଟା କଲି ମୁଁ କହିଲି ଭାଇ ତୁମେ ଏବେଟେ ଟ୍ରାକ୍ଟର କମ ସେ କମ ନିଅନି କାଢ଼େନ କାଠ ଏବେଟେ ତୁମେ ନିଅନି ତୁମେ ଅନ୍ୟ ବାଟରେ ସେ ବାଟରେ ଯାଅ କାଠ ମାନେ ଯୋଉ ଜଙ୍ଗଲକୁ ମାରିକି ଯୋଉ ଢାଲ କରିକି ନଉଥିଲେ এইଠୁ ଆଶ୍ରମ ମାରିକି ସବୁ କାଢ଼େନ ନେଇଯାଆନ୍ତି ଆଜ୍ଞା ତ ଯାଉ ତ ଫରେଷ୍ଟ କିଏ ବା ତାଙ୍କୁ ଧରୁଛି ଦି ପଇସାର ସବୁ କାମ ଏମିତି ଚାଲିଲା ଯେତେବେଳେ ତାକୁ କ'ଣ କରାଯିବ ଆଉ ମତେ ଥରେ ସେ ଗୋଟେ ଜଣକ ଟ୍ରାକ୍ଟର ଏଇଠୁ ଗୋଟେ ଛୁଟି ନେତାର ତାର ଟ୍ରାକ୍ଟର ସେ ଡ୍ରାଇଭର ମଦ ପିଇଥାଏ ଟ୍ରାକ୍ଟର ଆବାଜ ହେଲା ଯେତେବେଳେ ମୁଁ ଆସିକି ଠିଆ ହେଇଗଲି ପତାକା ଖମ୍ବ ପାଖରେ ମୁଁ କହିଲି ହଇରେ ତୁ କାହିଁକି ଆଣିଲୁ ସମସ୍ତେ ତ ନେଉନାହାନ୍ତି ତୁ କାହିଁକି ଆଣିଲୁ ହଁ ହଁ ହେଲା ଚପେଇ ଦେବି ବେ ଦେଖିବୁ ଆଣିକି ସେ ଗାଡ଼ିଟା ଷ୍ଟାର୍ଟ କରିକି ରଖିଥିଲା ତ ଆଣିକି ଚପେଇ ଦେଇଥାନ୍ତା ଦଇବେ ଏ ଶବ୍ଦ ଶୁଣିକି ପଶି ଦୌଡ଼ି ଆସିଲା ମୋର ସ୍ତ୍ରୀ ସେ ଦୌଡ଼ି ଆସିକି ମତେ ଟାଣି ନେଲା ନହେଲେ ସେଇଦିନ ମୁଁ ତ ଜିଦ୍ ଖୋର ଲୋକ ଚପେଇ ବି ଦେଇଥାନ୍ତା ସେ ମଦ ପିଇଥିଲା ତାପରେ ଏଇ କଥା ଯେତେବେଳେ ଶୁଣିଲେ ଆମର SDO ଜଣେ ଇରିଗେସନ SDO ସେ ଆଶ୍ରମ ବହୁତ ସହଯୋଗ କରୁଥିଲେ କଟକର ସେ ଲୋକ ସେ ସବୁ କରୁଥିଲେ ସେ ଦେଇଥିଲେ ଗୋଟେ ନଳଚୁଆ ଖୋଳିବା ଲାଗି ଏପର୍ଯ୍ୟନ୍ତ ସରକାର ନଳଚୁଆ ଏଠି ଗୋଟେ ଖୋଳି ନାହିଁ ପାଣି ପାଇଁ ତ ସେ ଯାହା ଗୋଟେ ଦେଇଥିଲେ ଗୋଟେ ସିଂହଦ୍ୱାରରେ ନଳଚୁଆଟା ଖୋଳେଇ ଦେବା ଲାଗି ସେ କହିଲେ ସେ ପଇସା 50,000 ଆପଣ ମୁଁ କହୁଛି ଦେଇ ସେଠି କରନ୍ତୁ ଗେଟ୍ ଷ୍ଟାର୍ଟ କରିଦିଅନ୍ତୁ ସେଟା ଗେଟ୍ ସେଇଠୁ ଷ୍ଟାର୍ଟ ହେଲା କରିଦିଆ ହେଇଛି ତ ଗେଟ୍ ଏଇଟା ହେଲା ମେନ୍ ଗେଟ୍ କାରୁଣ୍ଡ ଶ୍ରୀକ୍ଷେତ୍ର କୁବେରପୁଲି ଲେଖାଯାଇଛି ଜୟ ଜଗନ୍ନାଥ ଆଶ୍ରମ ବୋଲି ଲେଖାଯାଇଛି କାରୁଣ୍ଡ ଶ୍ରୀକ୍ଷେତ୍ର କାରୁଣ୍ଡ ରାଜ୍ୟ ହଉଛି କଳାହାଣ୍ଡି କାରୁଣ୍ଡ ନାମ ତାର ପୁରୁଣା ନାମ ଆଉ ସେଥିପାଇଁ କାରୁଣ୍ଡ ଶ୍ରୀକ୍ଷେତ୍ର ଆଉ କୁବେର ମାନେ ସାହୁ ଲୋକ ତେଲି ଲୋକ ଏଇ ଅଞ୍ଚଳରେ ପୁରୀକି ଥିବାରୁ କୁବେରପୁରୀ ଭିକ୍ଷାମ କରୁଥିଲି ତ ସେଥିପାଇଁ ତାଙ୍କ ନାଁରେ କୁବେରପୁରୀ ଦିଆଯାଇଛି ପୁରୀକି ରହିଛନ୍ତି ଆଚ୍ଛା ତାପରେ ଏ ଗେଟ୍ରେ କ'ଣ କରାଗଲା ମୁଁ ଦେଖିଲି ମେନ୍ ଗେଟ୍ ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରହିଲା ଉପରେ ଏଇଠି ଦି ଗେଟ୍ରେ ଦି କଡ଼କୁ ଆଉ ସେ ଜଣେ ମାନେ ସର୍ବମୋଟ 3ଟା ଗେଟ୍ କରାହେଇଛି 3ଟା ସେକ୍ସନ କରାହେଇଛି 3ଟା ବିଭାଗ କରାହେଇଛି ସେଥିରେ ଗୋଟାକରେ ଲୋକ ଚାଲିକି ଯିବା ଆସିବା ଲୋକ ପ୍ରବେଶ ପ୍ରସ୍ଥାନ କରାହେଇଛି ଆଉ ଗୋଟେ ବାଟରେ ଆସିବେ ଗୋଟେ ବାଟରେ ଯିବେ ସେମିତି 2 ହ୍ୱିଲର ସେମାନେ ତାଙ୍କର ମୋଟର ସାଇକେଲ କି ସାଇକେଲ ଆଣିବେ ନେବେ ତା ପାଇଁ 2ଟା ବାଟ କରାହେଇଛି ପ୍ରବେଶ ପ୍ରସ୍ଥାନ ଆଉ ଗୋଟେ 4 ହ୍ୱିଲର ମାନଙ୍କ ପାଇଁ କରାହେଇଛି ସେଟା ଯେତେବେଳେ ଇମର୍ଜେନ୍ସିରେ କିଛି ଆଶ୍ରମ ପାଇଁ ବା କିଛି କେହି ଆସିବେ ବଡ଼ ଗାଡ଼ି ଆସିବ କି ରହିବେ କରିବେ ସେମାନେ ସବୁ ଗାଡ଼ିଟା ଖୋଲାଯିବ ତ ଏମିତି କରାହେଇଛି ଗେଟ୍ କିପର ନଥିବା ହେତୁ ସବୁବେଳେ ଗେଟ୍ ଗୁଡ଼ାକ ଓପନ ରଖି ହଉନାହିଁ କାହିଁ କିଏ ଅଛି ତାକୁ କଣ୍ଟ୍ରୋଲ କରିବ କିଏ ତାଲା ଦେବ କିଏ ଖୋଲିବ ଏ ଧନ୍ଦା କରି ହଉନି ଆଉ ହେଇକି ସେ ଗେଟ୍ରେ ଆମର ସିମ୍ବଲିକାଲି ରଖିଲୁ ମନକୁ ଆସିଲା ଉତ୍କଳର ପ୍ରାଦେଶିକ ସ୍ତରରେ ଆମର ସବୁଠାରୁ ଆଦର୍ଶ ପୁରୁଷ ଜଣକୁ ଆମେ ନେଇଛୁ ସେ ହେଉଛନ୍ତି ଉତ୍କଳର ମଣି ଗୋପବନ୍ଧୁ ଦାସ ଆଉ ଆଉ ସେ ତେଣୁ ତାଙ୍କର ଏଇ ସାଇଡ୍ରେ ଜଣେ ମୂର୍ତ୍ତି ସ୍ଥାପନ କରିଛନ୍ତି ଆଉ ସେ ତାଙ୍କର ସେ ମୂର୍ତ୍ତି ଖର୍ଚ୍ଚ ଦେଇକି ସେ ଆଣିକି ସ୍ଥାପନ କରିଛନ୍ତି ତାପରେ ଆଉ ଜଣେ ଫିସରୀ ଡିପାର୍ଟମେଣ୍ଟରେ ସିଏ ବର୍ତ୍ତମାନ ଅଛନ୍ତି ବୋଧେ ଡେପୁଟି ଇଏ ଥିଲେ ଫିସରୀ ଅଫିସର ତାପରେ ସେ ଏବେ
କଣ ଅଛନ୍ତି କେଜାଣି ଡାଇରେକ୍ଟର ଡେପୁଟି ଡାଇରେକ୍ଟର ଥିଲେ ଆଜ୍ଞା ତ ସିଏ ଗୁଣପୁର ସାଇଡର ଲୋକ ସିଏ ଯାହା ଆଶ୍ରମରେ ସେ ତାଙ୍କର ଟିକେ ଖୁସି ହେଇକିରି ମୁଁ କହିଲି ଠିକ ଅଛି ଆପଣ ଏଠି ଗୋଟେ କିଛି ଚିହ୍ନ ରଖନ୍ତୁ ଗାନ୍ଧୀଙ୍କର ଗୋଟେ ସେ ଟିକେ ଗାନ୍ଧୀ ପ୍ରେମୀ ଲୋକ ହଁ ହଁ ଆଉ ସିଏ ଆପଣ ବି ଗାନ୍ଧୀ ପ୍ରେମୀ ଲୋକ। ଗାନ୍ଧୀ ମୋର ତ ସହଜରେ ମୋର ଟିକେ ଗାନ୍ଧୀଙ୍କ ପ୍ରତି ଆଗରୁ ୱିକନେସ୍ ଅଛି ହଁ। ତାଙ୍କ ଆଦର୍ଶଟା ମତେ ଭଲ ଲାଗେ ଆଜ୍ଞା ଆଉ ସେ ଦୃଷ୍ଟିରୁ ଭାରତର ହଉଛନ୍ତି ସିଏ କଣ ଜାତିର ପିତା ବୋଲି ତାଙ୍କୁ ଗ୍ରହଣ କରାଯାଇଛି ହଁ ସେଥିପାଇଁ ମୁଁ କହିଲି ଗାନ୍ଧୀଙ୍କର ଏଇଟା ରହୁ ରବୀନ୍ଦ୍ରନାଥ ଟାଗୋର ବି ତାଙ୍କୁ ମହାତ୍ମା ଆଖ୍ୟା ଦେଇଛନ୍ତି। ହଁ ମହାତ୍ମା ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ବୋଲି ଯୋଉ କହୁଥିଲେ ତାଙ୍କର ଏଠି ଗୋଟେ ରହୁ ସ୍ୱାଧୀନତା ସେ ସଂଗ୍ରାମରେ ଆଦର୍ଶ ବି ତାଙ୍କର ବହୁତ ଅବଦାନ ଅଛି ହଁ ସେଥିପାଇଁ ଦିଟା ଫଟୋ ଏଠି ମୂର୍ତ୍ତି ପ୍ରତିମୂର୍ତ୍ତି ରଖାଯାଇଛି। ଆଜ୍ଞା ଆଚ୍ଛା ବହୁତ ସୁନ୍ଦର ଲାଗିଲା ସୁନ୍ଦର କଥା ସୁନ୍ଦର ବିଚାର ଆକ୍ଚୁଆଲି ମାନେ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନରେ ଜଣେ କବି କହିବି ନା ସମାଜସେବୀ କହିବି ଗୋପବନ୍ଧୁକୁ କଣ କହିବି ଆକ୍ଚୁଆଲି ମୁଁ ଜାଣିପାରୁନି ମାନେ ସେ ସବୁ ଆଉ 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 ଗୋଟେ ସାଇଡରେ ଅଛନ୍ତି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ମାନେ ଗୋଟେ କୌଣସି ଆମେ ଧାର୍ମିକ ଅନୁଷ୍ଠାନ ବା ଆଧ୍ୟାତ୍ମିକ ଅନୁଷ୍ଠାନରେ ଏସବୁ ଦୃଶ୍ୟ ଦେଖିବାକୁ ପାଉନୁ କିନ୍ତୁ ଏଠି ଅଛି ଏସବୁ ବିଚାରକୁ ଗ୍ରହଣ କରାଯାଇଛି ବହୁତ ସୁନ୍ଦର ଲାଗିଲା ଖୁସି ଲାଗିଲା। ଜୟ ଜଗନ୍ନାଥ। ଏଟା ହେଲା ବାଞ୍ଛା ତଳ୍ପ କରୁ ହଁ ୟାର ବିଷୟରେ ଟିକେ କୁହନ୍ତୁ। ବାଞ୍ଛା କଳ୍ପତରୁ ଏହା ନାଁ ଦେବାର ଇଏ ରହିଲା ଉଦ୍ଦେଶ୍ୟ ହେଲା କଣ ଏଗୁଡ଼ା ସବୁ ସେଇ ପ୍ରଭୁଙ୍କ ପ୍ରେରଣା ଏଗୁଡ଼ା ଆଜ୍ଞା ଆମେ କଣ ଏଇଟା ଗୋଟେ ବାଞ୍ଛା କଳ୍ପତରୁ ବୋଲି ଲଗେଇଛୁ ନା ଏଇଟା ଯେତେବେଳେ ଥିଲା ଗୋଟେ ଅଭୟାରଣ୍ୟ ମୁଁ ଭାବୁଛି ଏଇଟା ଗୋଟେ ବାଘ ଭାଲୁ ରହୁଥିଲେ ଏଠି ଆଜ୍ଞା ତ ସେ ଚାରିଆଡେ ଘଞ୍ଚ ବଡ ବଡ ଗଛ ବି ସବୁ ଥିଲା ଏଠି ଆମେ ସବୁ ଖୁଣ୍ଟ ତାଡ଼ିଛୁ ଗୋଟେ ଗୋଟେ ଗଡିଆ ଭଳିଆ ତାଡ଼ିକି ସେ ଖୁଣ୍ଟ ସବୁ ଗଛ ହାଣି ନେଇଥିଲେ ତା ମୂଳ ଥିଲା ଖାଲି ଆଜ୍ଞା ଇଏ ଗୋଟିଏ ଗଛ ଏଇ ଗୋଟିଏ ମାତ୍ର ଗଛ ଏ ଏଣ୍ଟାୟାର ଏରିଆରେ ଯେତେ ଆମେ ରାସ୍ତା ତିଆରି କଲୁ ବଗିଚା ତିଆରି କଲୁ ଖୁଣ୍ଟ ତାଡ଼ିଲୁ କିନ୍ତୁ ଏମିତି ଖୁଣ୍ଟ ଗୋଟେ ନଥିଲା ହଁ ଏଇ ଗୋଟିଏ ଖୁଣ୍ଟ ଥିଲା ଧଅଁରା ଗଛ ଏଇଟାକୁ କୁହାଯାଉଛି ଏଠି ଧଅଁରା ଗଛ କହନ୍ତି ୟାକୁ ତ ସେ ଧଅଁରା ଗଛ ବହୁ ଦିନର ଗଛ ନିଶ୍ଚିତ କାହିଁକି ସେ ଫୁପୁରା ହେଇଯାଇଛି ନିଆଁ ଫିଆଁ ଲଗେଇ ଦେଇଛନ୍ତି ବୋଧେ କିଛି ଅଂଶ ଆଜ୍ଞା ସେତେବେଳେ ହଁ ତ କିଛି ପୋଡ଼ି ଯାଇଛି ତେଣୁ ସେ ଏମିତି ଅବସ୍ଥାରେ ରହିଛି ହେଲେ ସେଇ ଯୋଉ କିଛି ବଞ୍ଚିଛି ଗଛଟା ତାର ଇଏରୁ ଶାଖା କିଛି ବାହାରିକି ଡାଳ ଟିକେ ଟିକେ ହେଇକି ଏଇଠି 2-3 ଜଣ ଲୋକ ବସିବାର ଛାଇ ମିଳିଥିଲା ଆଜ୍ଞା ମତେ ହଁ ଅନ୍ତତଃ 3 ଜଣ ଖଣ୍ଡେ ଲୋକ ବସି ପାରିବେ ସେ ଛାଇରେ ହଁ ଆଉ 3ଟା ଲୋକ ବା 2ଟା ଲୋକ ବସିବାର ଛାଇ ଏଇ ଏଣ୍ଟାୟାର ଜଙ୍ଗଲରେ ନଥିଲା ହୁଁ ଖାଲି ଗୁଚ୍ଛା ଜଙ୍ଗଲ ଗୁଡାକ ଥିଲା କଣ୍ଟା ଛଟା ଆଜ୍ଞା ତେଣୁ ମୁଁ କଣ କରେ ଆଉ ସକାଳେ ବାସି କାମ ସାରିକିରି ସବୁ ଖୁଣ୍ଟ ତୋଡ଼ା ଇତ୍ୟାଦି ଯୋଉଟା ଖୁଣ୍ଟ ତୋଡ଼ା ଯୋଗୁଁ ଆମର ପ୍ରଥମେ ଆରମ୍ଭ ହେଲା ହଁ ବିଭିନ୍ନ ଜାଗାରେ ସବୁ ବିଭିନ୍ନ ଯୋଗ ଅରବିନ୍ଦଙ୍କର ଯେମିତି ପୂର୍ଣ୍ଣାଙ୍ଗ ଯୋଗ ଆଜ୍ଞା କିଏ ଭାବାତୀତ ଯୋଗ ସବୁ ବିଭିନ୍ନ ଜାଗାରେ ଚାଲିଛି ତାଙ୍କର ରାଜଯୋଗ ଆମର ଏଠି ଚାଲିଲା ଖୁଣ୍ଟ ତୋଡ଼ା ଯୋଗ ଆଜ୍ଞା ତା ଉପରେ ବସି ମୁଁ ମ୍ୟାଗାଜିନ୍ କ୍ଲିୟର ସବୁ ଦେଇଛି ଖୁଣ୍ଟ ତୋଡ଼ା ଯୋଗ କେମିତି କି ପ୍ରୋସିଜିଓରରେ ଖୁଣ୍ଟ ତୋଡ଼ା ଯାଏ ତ ସେ ତାର ସବୁ ସିଷ୍ଟମ ଗୁଡାକ ମୁଁ ତାପରେ ସବୁ ଲେଖିଛି ଆଜ୍ଞା ତ ଅଷ୍ଟାଙ୍ଗ ଯୁଗରେ ଯେମିତି ସବୁ ସାଧନ ଅଛି ଆସନ ପ୍ରାଣାୟାମ ଯୋଗାସନ ସବୁ ଅଛି ସେମିତି ଖୁଣ୍ଟ ତୋଡ଼ା ଯୋଗ ଗୋଟେ ସ୍ୱତନ୍ତ୍ର ଯୋଗ ଆଶ୍ରମ ତରଫରୁ ଆମେ ଆରମ୍ଭ କଲୁ ଆଜ୍ଞା ତାର ପ୍ରୋସିଜିଓର ମଧ୍ୟ ସେଥିରେ ମୁଁ ସବୁ ଦେଇଛି ସେଥିରେ ତ ଆଲୋଚନା କରିବା ଆମେ ସେତେବେଳେ ମୁଁ କହିବି ଗୋଟେ ମାଟି ଭିତରୁ କେମିତି ଗୋଟେ ବିଶାଳ କାୟ ଖୁଣ୍ଟକୁ ତାଡ଼ି ହବ ହୁଁ ସାଧାରଣ ମଣିଷ କେମିତି ତାଡ଼ି ପାରିବ ହଁ ତାର ବ୍ୟବସ୍ଥା କୋଉ ପ୍ରୋସିଜିଓରରେ ତାଡ଼ିଲେ ସେଟା ହେଇପାରିବ ପଥର ଦେହରୁ ସେ ମୂଳ ବାହାରିବ ଆଜ୍ଞା ଅଛି ଆଚ୍ଛା ତ ସେଇଠୁ କଳ୍ପତରୁକୁ ଫେରିବା ହଁ ଏଇଟା ଥିଲା ଗଣ୍ଡି ମୁଁ କଣ କରେ ବାସି ପଖାଳ ଯାହା ପାଖ ରାତିରେ ବଳିଥିବ ତାକୁ ବାଣ୍ଟିକି ସବୁ ଖାଇବୁ ଆଜ୍ଞା ଖାଇ ଖୁଆକି ଆଉ ମୋ ଛୁଆଙ୍କୁ ଟିକେ ଆଣିକି ସେମାନେ ସବୁ 2ୟ ଶ୍ରେଣୀ ଆମର ସେ ଝିଅଟା ପଢ଼ିଥିଲା ଆଉ ତାପରେ ପୁଅମାନେ 5ମ ପାସ୍ କରିଥିଲେ ଏଇ ଷ୍ଟେଜରେ ଆମେ ସବୁ ପଳେଇ ଆସିଲୁ କି ନାହିଁ ଛୁଆ ପିଲା ଫ୍ୟାମିଲି ସବୁ ବାପା ସବୁ ପଳେଇ ଆସିଥିଲୁ କି ନାହିଁ ଆଜ୍ଞା ତ ତେଣୁ ତାଙ୍କୁ ମୁଁ ଏଇଠି ବସିକି 3ଟା ଛୁଆଙ୍କୁ ଟିକେ ପଢ଼ଉଥିଲି ଗୀତା ଟିକେ ଇଂଲିଶ ଟିକେ ଆଡ଼ୁ ସବୁ ଏମିତି ଟିକେ ଟିକେ ପଢ଼ଉଥିଲି ଏଇଠି ବସିକି ଟିକେ ଏଇ ଛାଇ ଟିକେ ମିଳେ ଆଜ୍ଞା ତା ଛଡ଼ା ମୋର ଯିଏ ଆସନ୍ତି ମୋ ସହିତ ଟିକେ କିଛି କଥାବାର୍ତ୍ତା ସବୁ ହେବା ପାଇଁ ଏଇଠି ବସିକିରି ଆମେ କଥାବାର୍ତ୍ତା ହଉ ଏବେ ଯେମିତି ସେଇଠି ବସିକି କଥାବାର୍ତ୍ତା ହଉଛୁ ସେମିତି ଏଇଟା ମୋର ଚେମ୍ବର ବୁଲନ୍ତୁ ଏଇଠି ସବୁ ଏ ଜଣେ ଆସିକି ପଚାରୁଛେ ଆଜ୍ଞା ଆପଣ ପାଣି ସବୁ ବହୁଛନ୍ତି ଜୋରରୁ ଆଉ ମୁଣ୍ଡରେ ସବୁ ବହୁଛନ୍ତି ଗଞ୍ଜରେ ଗଡ଼ୁରେ ବହିକି ଆଣିକି ସବୁ ଚଳୁଛନ୍ତି କରୁଛନ୍ତି ପାଣି ଆମେ ବହିକି ଆସୁଥାଉ ହଁ ସେ ପଚାରିଲୁ ମୁଁ କହିଲି ଦେଖ ଭାଇ ରନ୍ଧନା ବଡ଼ ଗଞ୍ଜନା ଧାନ କୁଟା ବଡ଼ ଦୁଃଖ ଆସୁନ ଯାଉନ ମୁଲକି ହସା
ପାଏନା ନା ବଡ଼ ସୁଖ। ତେଣୁ ଭଗବାନ ଆମକୁ କି ସୁଖରେ ରଖିଛନ୍ତି, ପାଣି ସବୁ ବୋହିକି ଆଣିକି ଆମେ ଚଳୁଛୁ। ଆଉ ତେଣୁ ଆମକୁ କିଛି ଉଦ୍ଧାର କରିଛନ୍ତି ପ୍ରଭୁ। ଆଜ୍ଞା এইଭଳି ମଜାରେ ମୁଁ ତାଙ୍କୁ ସବୁ କହିଦିଏ। ଆଜ୍ଞା ଆଚ୍ଛା, ବିଭିନ୍ନ ଲୋକ ଆସନ୍ତି ଏଠିକି ସବୁ, ସେତେବେଳେ ବି ଆସିବାକୁ ଆରମ୍ଭ କଲେ। ଏ ଦାସ ପାଗଳ ହେଇଗଲା ବୋଧେ, ଚାକିରି ଛାଡ଼ିଦେଲା, ତା ମାଇକିନା ଚାକିରି ଛାଡ଼ିଦେଲା, ସବୁ କଲେ, ସବୁ ଚାଲିଲା ଗୋଟେ ଚାରିଆଡ଼େ ହୁଲସ୍ତୁଲ ହେଇଥିଲା। ଆଜ୍ଞା ଆଚ୍ଛା, ତାପରେ ଏଇଠି ଆସିକି ମୁଁ କ'ଣ ପିଲାଙ୍କୁ ଏଠି ବସିକି ପଢ଼ାଏ। ଆଉ ଏଇଠି ଆମର ସବୁ ଗାଈ ଯେତେ ଗଛ ଲଗେଇ ଚାଲିନୁ, ଯୋଉଠୁ ଯାହା ଆଣିଲି ପୋତିଲୁ, ଗାଈ ଛେଳି ଆଣିକି ସବୁ ଚରେଇ ଦେଲେ ତାଙ୍କୁ ଗାଈ ଖେଦିମୁ। ଆଉ ଆମର ଯୋଉ ଗାଈ ରଖିଥିଲୁ ତାକୁ ଲୁହା ଶିଳା ପୋତିକି ତାକୁ ରସିରେ ବଦଳେଇବୁ, ଆଉ ଛୁଆଙ୍କୁ ପଢ଼େଇବି। ଏମିତି କାମଟା ଏଠି ଯିଏ ଆସିଲେ ଗଲେ ମୋ ସହିତ ଏଇଠୁ ଆରମ୍ଭ ହେଇଥିଲା। ଆମର କେମିତି ହବ ଯେ ପଶୁ ବଳି ନିରୋଧ ସତ୍ସଙ୍ଗ ସତ୍ୟାଗ୍ରହ କେମିତି ଚାଲିବ। ବିଭିନ୍ନ ଶିବ ମନ୍ଦିରରେ ଛେଳି ହାଣୁଛନ୍ତି, ବେଲଖଣ୍ଡି ଛୁଲିଆ ସେଠି ବଳି ଦିଆଯାଉଛି ବଲାଙ୍ଗୀରରେ, ଛତ୍ର ଯାତ୍ରା, ଏସବୁ ପଶୁ ବଳି ନିରୋଧ ସତ୍ସଙ୍ଗ ସତ୍ୟାଗ୍ରହ ଚିନ୍ତାଧାରା ଏଇଠି ହିଁ ଗଛ ମୂଳେ ଆରମ୍ଭ ହେଇଥିଲା। ମତେ କେତେ ଆସି ପଚାରିଲେ, ଆଜ୍ଞା କେମିତି ସେଗୁଡ଼ା ସବୁ ବନ୍ଦ ହେବ? ନା ଆମେ ସତ୍ୟାଗ୍ରହ କରିବା, ଇଂରେଜ ଶକ୍ତି ହଟି ଯାଇଛି, ଆଉ ଏଇଟା କ'ଣ ହବନି କି? ଆମେ କ'ଣ କରିବା ନା ଆମେ ସେଠି ବସିକି, ତୁମେ କ'ଣ କରୁଛ ଭାଇ? ମତେ ଏଇ କୁସୁଲାର ଶିବ ମନ୍ଦିରର 2 ଜଣ ଆସିଥାନ୍ତି ସେଦିନ, ଆମ ସହିତ ଶ୍ରମଦାନ ଟିକେ କଲେ, ଖୋଟ ତାଡ଼ିଲେ, ଖାଇକି ଆସିକି ଏଠି ବସିଲୁ ଏଇ ବାଞ୍ଛା କଳପତରୁ ତଳେ। ସେ ହଉଛି କୈଳାସ ଜାନି, ଆଉ ନା କୈଳାସ ଜାନି ହଉଛି ବିନୋଦ ଜାନି, ଆଉ ଗୋଟେ ହଉଛି ହଁ କୈଳାସ ଜାନି, ସେମାନେ ମରିଗଲେଣି ସବୁ। ତ ସେ ଆସିକି ଯଦି ବସିଲେ, ସେ କହିଲେ, ଏମିତି ଆଲୋଚନା କରିବାରୁ ମୁଁ କହିଲି, ଶିବ ପୀଠରେ ତୁମେ କାହିଁ ଛେଳି ଫେଳି ସବୁ ହାଣୁଛ? କେମିତି ବନ୍ଦ ହେବ ତାହେଲେ? ମୁଁ କହିଲି, ବନ୍ଦ ହେବ, ଚାବିକାଠି ତୁମ ହାତରେ ଅଛି, ତୁମେ କ'ଣ କରିବ ନା ସତ୍ୟାଗ୍ରହ କରିବ ବସିକି। ଯେଉଁ ସମୟରେ ନାମଟା ପାଣି ଛଡ଼େଇ ଦେଉଛ, ପାଣି ଛଡ଼େଇ ଦେଇକି ନାମ ପ୍ରହର ସବୁ ଭାଗବତ କରୁଛ, ଦେଇକି ଛେଳି ହାଣୁଛ, ତାର ଦିନ ସକାଳେ ନାମଟାକୁ ଅଖଣ୍ଡ ରଖ। ନାମ ବି ଚାଲୁ, ତୁମ ଛେଳି ହଣା ବି ଚାଲୁ, ଦେଖାଯାଉ। ଆଲୁଅ ପାଖରେ ଅନ୍ଧାର ରହିପାରିବନି। ଆଜ୍ଞା ତେଣୁ ସତ୍ୟାଗ୍ରହ ବି ଚାଲୁ, ନାମ ପ୍ରହରକୁ ପାଣି ଛଡ଼ାଅନି। ତୁମେ ପାଣି ଛଡ଼େଇ ଦେଇକି ସକାଳେ ବୁକା ପୂଜୁଛ। ମତେ ଏଇ ବୁଦ୍ଧି ଏଇଠି ଦିଶିଲା, ମୁଁ ତାଙ୍କୁ କହିଲି ସେ କଥା, ଏଇ କାମ କର। ହଁ ହଁ ଆଜ୍ଞା ଠିକ କହୁଛନ୍ତି। ତାହେଲେ ଏଇ ବର୍ଷ ଷ୍ଟାର୍ଟ ହଉ। ସେଇଠୁ ଷ୍ଟାର୍ଟ ହେଲା କୁସୁଲା ମନ୍ଦିରରେ ପ୍ରଥମେ ଆମର ପଶୁ ବଳି ନିରୋଧ ସତ୍ସଙ୍ଗ ସତ୍ୟାଗ୍ରହ ଆରମ୍ଭ ହେଇଥିଲା। ସେଟା ହଉଛି କେତେ ମସିହା କଥା, 85 କି କ'ଣ ମସିହା। ଏବେ ପୁଣି ଥରେ ପୁଣି ଫେରେ ସେଟା ହାଣୁଛନ୍ତି। ସେ ହାଣିବାଟା ହେଲେ ନାମ ଚାଲିଥାଏ, ସେମାନେ ହାଣିଲେ, ଆଉ ଜିଦରେ ସେମାନେ ମୁକୁଣ୍ଡ ହାଣନ୍ତୁ। କିଛି ଛେଳି ମାନେ ତ ନାମ ଶୁଣିକି ସ୍ୱର୍ଗକୁ ଯାଉଛନ୍ତି, ଆମେ ନାମ ଚଲେଇବା। ଯୁକ୍ତି ସେମିତି ଗୋଟେ ଯୁକ୍ତି ରଖିକି ସେମାନେ ପୁଣି ଥରେ ଆରମ୍ଭ କଲେ। ବଳି ସେ ତ ବଳି ତାଙ୍କର କିଛି ଅଛନ୍ତି ଜିଦ କର ଲୋକ, କିଏ ଶୁଣୁଛି? ବେଲଖଣ୍ଡିରେ ବି ଚାଲିଛି, ବେଲଖଣ୍ଡରେ ଚାଲିଛି, ବେଲଖଣ୍ଡରେ ବି ଯାଇକି ସତ୍ୟାଗ୍ରହ କରିଛୁ, ସୁଲିଆରେ ଯାଇକି କଲୁ। ସେମାନେ କହିଲେ, ଆଜ୍ଞା ଏଠି କ'ଣ ଦେଖୁ କରୁଛନ୍ତି ସତ୍ୟାଗ୍ରହ, ସେଠି ଏମିତି ହେଉଛି, ସେଠି ବି ଯାଇକି କଲୁ ସତ୍ୟାଗ୍ରହ ହେଇକି ସକ୍ସେସ୍ ବି ହେଲା। ସେ ସବୁ ସେମାନେ ଛାଡ଼ିଦେଲେ, ଟାଙ୍ଗି ଛାଡ଼ିଦେଲେ ସବୁ ପୁଢ଼, ଶହ ଶହ ପୁଢ଼ ହାଣନ୍ତି। ସେଠି ସବୁ ମାରୱାଡ଼ି କେତେ ଜୁଟି ଗଲେ, ଘର ଘର ଗାଁ ଗାଁ ଯଜ୍ଞ ସବୁ ହେଲା, ଯାଇକି ସବୁ ମାତିଲେ ଲୋକ, ଆଉ ଆନ୍ଦୋଳନ ଚାଲିଲା। 2,000 ଖଣ୍ଡେ ଲୋକ ଖାଆନ୍ତି, ସେଠି ରୋଷେଇ ହୁଏ, ଟେଣ୍ଟ ଫେଣ୍ଟ ଲାଗିଗଲା, ସବୁ ଚାଲିଲା। ତାପରେ ନେତା ଲାଗିଗଲେ, ମାରବୁ ଆମେ ଅଛୁ। 144 ଜାରି ବି ହେଇଗଲା, ଟାଙ୍ଗି ସବୁ କାନ୍ଥରେ ଡେରା ହେଇକି ରହିଲା, ଆମେ ଦେଖିଛୁ ସବୁ ରହିଲୁ। ଆଜ୍ଞା ତାପରେ ଫେର ନେତା ଲାଗିଗଲେ, ହାଇକୋର୍ଟ ବି ଅର୍ଡର କରିଦେଲା ହାଣି ପାରିବେନି, କିନ୍ତୁ ପଛେ ନେତା ଲାଗି କୋଉଟା ନ ହଉଛି ତାଙ୍କ ହାତରେ ଚାବିକାଠି, ଆଦିବାସୀ ଭୋଟ ନେବେ, ଲଗେଇଦେଲେ। ଏବେ ହାଣୁଛନ୍ତି ଫେରେ ପୁଣି ହାଣା ସବୁଆଡେ ଧନ୍ଦା। ପୁରୀ ମନ୍ଦିର ବି ବଳି ଦିଆଯାଏ, ମନ୍ଦିରରେ ବଳି ପଳିଛି, ସେ ବିଷୟ ବି ମୁଁ ମଧ୍ୟ କହିଲି। ମୁଁ କହିଲି ପୁରୀରେ ଯାହା ହଉଛି କ'ଣ ଆମେ ସେଠି ତା କରିବୁ? ପୁରୀ ମନ୍ଦିରରେ ଛେଳି ଆଣୁଛନ୍ତି। ମୁଁ ଲେଖିଲି, ଆମ ମ୍ୟାଗାଜିନରେ ବାହାର କରିଥିଲି, କଂସେଇ ଖାନର ଶୁଖିଲା ଭାତ ନିର୍ମାଲ୍ୟ। ହଁ, ମୁଁ କହିଲି ତୁମ ବାଧୁନି? ମୁଁ ଲେଖିଛି। ନା ଆଜ୍ଞା ଆପଣଙ୍କୁ ଗୋଟେ ହାଇକୋର୍ଟ ହେଇଯିବ। ମୁଁ କହିଲି ହାଇକୋର୍ଟ ଫାଶୀ ମତ ଦିଅନ। ମୁଁ ସତ କଥା ଲେଖିଛି। ପୁରୀ ମନ୍ଦିର ଯୋଉଟାକି ପୁରୁଷୋତ୍ତମ ଧାମ, ସେଠି ଯଦି ନିର୍ମାଲ୍ୟ ଯୋଉଟା ହଉଛି ମାଙ୍କ ପାଖରେ ଭୋଗ ଲାଗିଲେ ଅବଢ଼ାଟା ନିର୍ମାଲ୍ୟ ହୁଏ, ତାକୁ ଆମେ ଖାଇକି ଯଦି ସ୍ୱର୍ଗକୁ ଯିବୁ, ନିର୍ମାଲ୍ୟ କାହିଁ ଖାଇବୁ? ମୁଁ କଂସେଇ ଖାନର ଭାତ ସେଠି ଛେଳି ଦିନକୁ 3ଟା ଲେଖା ଆଣୁଛନ୍ତି ରାତିରେ, 12 ବଜେ 3ଟା, ଆଗରୁ 48ଟା ଆଣୁଥିଲେ, ଏବେ 9ଟା ଆଣୁଛନ୍ତି, 3 ଦିନ ଆଣୁଛନ୍ତି, ସପ୍ତମୀ ଅଷ୍ଟମୀ ନବମୀରେ। ଆମେ କାହିଁ ସେଠିକାର ଦଶହରା ଟାଇମରେ ଆଣୁଛନ୍ତି ନା ଅବଢ଼ା? ନାଇଁ ଛେଲି ହାଣିବାଟା ଆଣୁଛନ୍ତି, ବଳି ଦଉଛନ୍ତି ଦଶହରା ଟାଇମରେ। ସେ ଦିନେ ଆଣ କି 2 ଦିନ ଆଣ। ରାବଣ ଗୋଟେ ମାଇଜି ଚୋରି କରିଥିଲା, ଲଙ୍କା ଧ୍ୱଂସ ହେଇଗଲା, ତ ସଂସ୍କୃତିଟା ଚାଲିଗଲା। ଜଗନ୍ନାଥ ସଂସ୍କୃତି ଯୋଉ ପରମ ବୈଷ୍ଣବ ପୀଠ, ବୈଷ୍ଣବୀ ପରମ ବୈଷ୍ଣବୀ ହଉଛନ୍ତି ବିମଳା, ମା ବିମଳା। ସେଟା ମା ପ୍ରସାଦ, ତାଙ୍କ ଭୋଗଟା ହଉଛି ମା ପ୍ରସାଦ, ମହାପ୍ରସାଦ, ଅବଢ଼ା।
ସେଟା ଶୁଖିଲେ ନିର୍ମାଲ୍ୟ ହୁଏ। ତାକୁ ନିର୍ମାଲ୍ୟ କୁହାଯାଉଛି। ନୂଆ ଘର କଲେ କିମ୍ବା ନୂଆ ବନ୍ଧୁ କଲେ ଆମେ ତାକୁ ଦେଇକି ଏତେ ବଡ଼ ବିଶ୍ୱାସ ଉପରେ ତୁମେ କୁଠାରଘାତ କରୁଛ, ସୁତରାଂ ଆମେ ତାକୁ ମୁଁ କହିଲି ମଲେ ମୁଁ ମଲାବେଳେ ନିର୍ମାଲ୍ୟ ମୋ ପାଣି ମୋ ମୁହଁରେ ଦେବ ନାହିଁ। ହଁ ଏ କଥା ଗଜପତିଙ୍କ ସହିତ ମୋର ଭେହେମେଣ୍ଟଲି ଡିସ୍କସନ୍ ହେଇଥିଲା, ତା ରାଜଗୁରୁ ସାଙ୍ଗରେ ହେଇଥିଲା, ସମସ୍ତଙ୍କ ସହିତ। ହଁ ତୁମେ ପୁରୀ ମନ୍ଦିରରେ କାହିଁକି ଆଣିବ, ତା ପାଇଁ କାହିଁକି ସ୍ୱର ଉତ୍ତୋଳନ କରିବେନି, କାହିଁକି ବନ୍ଦ ନ ହେବ? ବିଶ୍ୱ ହିନ୍ଦୁ ବାଲାଙ୍କୁ ମଧ୍ୟ ସେ କୁହନ୍ତୁ କି ହିନ୍ଦୁ ତମେ ସବୁ, ସେ ପୁରୀ ମନ୍ଦିରରେ ଛେଡ଼ି ଆଣୁଛ, ବାବରୀ ମସଜିଦ ତୁଡୁଛ, ଯୁକ୍ତି ଛାଡ଼। ତ ଇଏ ବାଞ୍ଛା କଳ୍ପତରୁ ଏଇଠି ଆମର ଯେତେ ଯୋଜନା ସବୁ, ଯେମିତି ଗାନ୍ଧିଜୀଙ୍କର ଆଶ୍ରମର ସେ ଘର ବି ଏବେ ଅଛି, ବାପୁ କୁଟି ଅଛି, ସେଇଠି ତାଙ୍କର ଭାରତ ଛାଡ଼ ଆନ୍ଦୋଳନ, ଡୁ ଅର୍ ଡାଏ, ମର ବା କର ବୋଲି ଯୋଉ ଆନ୍ଦୋଳନ ଗୁଡ଼ା ସେଇ କୁଠୁରୀ ଭିତରୁ ହିଁ ଚିନ୍ତା ବଡ଼ ବଡ଼ ନେତାମାନେ ସବୁ ବସିକି ଆରମ୍ଭ, ଗାନ୍ଧୀଙ୍କର ସଜେସନ ହେଇଛି ଏବଂ ଆରମ୍ଭ ହେଇଛି। ଆଉ ଏଇ ଆଶ୍ରମ ପାଇଁ ଏଇଟା ବଟ ବୃକ୍ଷ, ଏ ବଟ ବୃକ୍ଷ ଆମର ବଡ଼ ବଡ଼ ଯାହା ବାଞ୍ଛା କଳ୍ପତରୁ ଏଇଠି ଯାହା ଚିନ୍ତା କରାଯାଇଛି ସବୁ କାମ ଏବେ ବଡ଼ ହେଇଯାଉଛି, ହେଇ ଚାଲିଛି। ତେଣୁ ଆମେ ଆକୁ ନାଁ ଦେଇଛୁ ବାଞ୍ଛା କଳ୍ପତରୁ। ବୋଲେ ଆଜି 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 ଗୋଟେ ଆମେ କଳ୍ପନା କରିବା କଥା ଏଇ ହଁ କରାଯାଇପାରେ, କେମିତି ଏ ସବୁ ୟାର ସଂସ୍କାର ହଉ, ୟାର ପରିବର୍ତ୍ତନ ହଉ, ଏ କଥା ବି ମଧ୍ୟ କରାଯାଇପାରେ। ସବୁ ହବ, ଅସମ୍ଭବ କିଛି ନୁହେଁ, ନଥିଙ୍ଗ ଇଜ ଇମ୍ପସିବଲ, ଏଭ୍ରିଥିଙ୍ଗ ଇଜ ପସିବଲ। ସାଇଡରେ ଗୋଟେ ଟିଆରଏଲ ବା ଟିଆରଏଲ ଏଟା ହଉଛି ଗୋଟେ ଲାଇବ୍ରେରୀ। ଏ ଲାଇବ୍ରେରୀ ହଉଛି ତପନ ରିସର୍ଚ୍ଚ ଲାଇବ୍ରେରୀ। ଯେଉଁମାନେ ରିସର୍ଚ୍ଚ କରିବେ ୟୁନିଭର୍ସିଟିର ଫେଲୋସିପ୍ ପାଇକି କିମ୍ବା ଅନ୍ୟ କ'ଣ ରିସର୍ଚ୍ଚ କରିବାକୁ ଚାହିଁବେ, ସେମାନେ ଏଠି ସବୁ ରଖାଯାଇଛି ବିଭିନ୍ନ, ପ୍ରାୟ 10,000 ବହି ଅଛି, ଆହୁରି ବହି ଧୀରେ ଧୀରେ ବଢୁଛି। ଆଉ ସୁରକ୍ଷା ବ୍ୟବସ୍ଥା ଟିକେ ହେଇଗଲା ପରେ ଆହୁରି କିଏ ଦଉଛି, କିଏ ଦେଇପାରିବ, ଏସବୁ ଲୋକ ଦେଇଛନ୍ତି ବହି, ଡୋନେଟ୍ କରୁଛନ୍ତି। ତା ଛଡ଼ା ଆମର ଯାହା ଆଶ୍ରମରେ ଯେତେ ଥିଲା ବହି ଆହୁରି ଏବେ ବି ଦଉଛନ୍ତି, ଲୋକ ଡୋନେଟ୍ କରୁଛନ୍ତି। ମୁଁ ତାଙ୍କୁ କହୁଛି ତୁମେ ଗୋଟେ ଗଡରେଜ ସବୁ ଦିଅ, ଗଡରେଜ ଦିଅ ବହି ଗୁଡ଼ା। ଏବେ ଆଣି କେତେ ବସ୍ତା ପଡ଼ିଛି, ସେ ଗଡରେଜ ଦେଇନାହାନ୍ତି, ବାହାରେ ବି ଅଛି। ତ ତାକୁ ସୁରକ୍ଷା, ଡିଆଁ ଫିଆଁ ସବୁ ଖାଇଯିବେ, ତାର ସୁରକ୍ଷା ବି ଆବଶ୍ୟକ କି ନାହିଁ। ଏବେ ଗୋଟେ ବ୍ୟାଙ୍କ ମ୍ୟାନେଜର ଟିଟିଲାଗଡ଼ ସେ କିଛି ରେକ୍ ଦେଇ ଦେଇଛନ୍ତି, ସେଗୁଡ଼ା କିଛି ରଖା ହେଇଛି। ଆଉ ବାକି ଗଡରେଜ କିଛି ସବୁ ଦାତା ଦେଲେଣି, ସବୁ ଭରା ହେଇଛି, ବହୁତ ବହି ଅଛି। ତେଣୁ ଏଇ ଆଶ୍ରମ ପାଇଁ ଗୋଟେ ୟୁନିଭର୍ସିଟି, ଯେହେତୁ ଏଟା ଲାଇଫ ଏଜୁକେସନ ୟୁନିଭର୍ସିଟି, ଏଇଠି ଗୋଟେ ଲାଇବ୍ରେରୀ ମେନ୍ ଜିନିଷ, ଯୋଉଠି ପିଲା ତା ରେଫର କରିବେ, ସବୁ ରିସର୍ଚ୍ଚ ପେପର ତିଆରି କରିବେ ଏଇଠି ବସିକିରି, ସେଇ ଉଦ୍ଦେଶ୍ୟରେ ଏଟା କରାଯାଇଛି। ରିସର୍ଚ୍ଚ ଲାଇବ୍ରେରୀ। ଆଗରୁ ତ ଏଠି ସ୍କୁଲ ବି ଚାଲିଥିଲା, ମାନେ ଦୁର୍ଗମ ଅଞ୍ଚଳରୁ ସବୁ ଆସୁଥିଲେ ପଢିବା ପାଇଁ। ସବୁ ପିଲାଙ୍କର ନାଁ ବି ଅଛି ଏବେ ସୁଦ୍ଧା। 30 years of ଜୟ ଜଗନ୍ନାଥ ଆଶ୍ରମ ସେଇ ଭଲ୍ୟୁମରେ ଏଠି ଆମର ସୀତାରାମପାଲିରୁ ପ୍ରଥମେ ପିଲା ଯୋଉ ଗାଈଚରୁଆ ପିଲା ଗୁଡାକ ଶିଶୁ ଲେବର ଚାଇଲ୍ଡ ପଢୁଥିଲେ, ତାଙ୍କ ନାଁ ବି ସବୁ ଅଛି। ସେଇଠୁ ମୁଣ୍ଡିଗଡୁ ଅନାଥ ସେମି ଅରଫେନ୍ ପିଲା ଯୋଉମାନେ ଅନାଥ ଶିଶୁ, ତାଙ୍କୁ ବି ପଢା ଯାଉଥିଲା ଏଠି, ତାଙ୍କ ନାଁ ବି ସବୁ ଅଛି। ରାନ୍ଧିବାଡି ଖାଇବାକୁ ଦେଇକି ସବୁ କରୁଥିଲୁ, ଗୋସେବା ଚାଲିଥିଲା। କିନ୍ତୁ ଏବେ ଆଉ ପାରୁନୁ। ସ୍କୁଲ ସବୁ ଗାଁରେ ପଢା ସବୁ ଖୋଲିଲା ସରକାର, ଅଣ୍ଡା ଖାଇବାକୁ ଦେଲା, ମିଡ୍ ଡେ ମିଲ୍ ଦଉଛି। ତେଣୁ ଧୀରେ ଧୀରେ ସବୁ ଖସିଲେ, ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯାଉଛି। ଏ ପାଠ ଆଉ ପଢିବାକୁ କିଏ ଚାହୁଁଛି? ଶ୍ରମ ଭିତ୍ତିକ ପାଠ କିଏ ପଢିବ? ବର୍ତ୍ତମାନର ଶିକ୍ଷାକୁ ନେଇ ଆପଣଙ୍କର କ'ଣ ମତ? ବର୍ତ୍ତମାନ ଶିକ୍ଷା ଇଏ ଆମେ ସବୁ ହଉଛୁ କ'ଣ, ଯଦିଓ ଆମେ ସ୍ୱାଧୀନତା ହାସଲ କଲୁ, ଯେ ରାଜନୈତିକ ସ୍ୱାଧୀନତା ହାସଲ କରିଛୁ, ଶାସନଗତ ସ୍ୱାଧୀନତା, ଆମ ଦେଶକୁ ଆମେ ଶାସନ କରୁଛୁ। କିନ୍ତୁ ଇଏ ବି ନୁହେଁ, ଇଏ ଗଣତନ୍ତ୍ର ହତ୍ୟା ଚାଲିଛି, ନୋଟରେ ଭୋଟ ଚାଲିଛି। ମୁଁ ପ୍ରିଜାଇଡିଂ ଅଫିସର ହଉଥିଲି ଗଭର୍ଣ୍ଣମେଣ୍ଟ ସର୍ଭିସ ଥିଲାବେଳେ, କିନ୍ତୁ ମୁଁ ଭୋଟ ଗୋଟେ ଦେଇନାହିଁ ଏପର୍ଯ୍ୟନ୍ତ, ମୋ ହାତରେ କାଳି ଲଗେଇ ନାହିଁ। ନୋଟରେ ଭୋଟ, ମଦରେ ଭୋଟ, ପୌଛରେ ଭୋଟ, କି ଭୋଟ? ସୁତରାଂ ଇଏ ଗଣତନ୍ତ୍ର ନୁହେଁ। ସେ ଯାହା ବି ହଉ, ତ ଏବେ ହେଇକିରି ଏବେ ଶିକ୍ଷାର ଯୋଉ ମାନେ ପରିସ୍ଥିତି ସବୁ ବର୍ତ୍ତମାନ ହେଲାଣି, ଇଏ ଶିକ୍ଷା ଇଏ କ'ଣ କରିବ, ମଣିଷ ସବୁ ଆସ୍ତେ ଆସ୍ତେ ଆଉ ମଣିଷ ଅବସ୍ଥାରେ ରହିବେ ନାହିଁ। ତେଣୁ ଏ ଶିକ୍ଷାର ପରିବର୍ତ୍ତନ, ଶିକ୍ଷା ଭିତ୍ତିକ ଖାଲି ରୋଜଗାର, କେତେ ରୋଜଗାର ଦବ? ରୋଜଗାର ପାଇଁ ହିଁ ଶିକ୍ଷା ସିଷ୍ଟମଟା ହେଇଛି, ଫର ଆର୍ନିଂ, ସର୍ଭିସ ଓରିଏଣ୍ଟେଡ ଏଜୁକେସନ। ଏଇ ଏଜୁକେସନର ବ୍ୟବସ୍ଥାଟାକୁ ଯଦି ଆମେ ପରିବର୍ତ୍ତନ ନ କରିବା, ଏଜ ଏ ଟିଚର वी शुड एंडिफर समथिंग, आम किसी से विषय काम करवा कथा। तेणु आम मास्टर हिसाब से जेहेतु थिलु, शिक्षक थिलु, उभय शिक्षक थिलु, आम परंपरा भी शिक्षकता करवा। हाँ, तेणु आम शशुर बापा फापा से सब शिक्षक थे। से दृष्टि मत भी सहीटा मो अन्न चाकरी पाई सब ये पाई स्मॉल सेविंग सब डिविजन अफिसर पाई अपॉइंटमेंट पाई, किंतु सेटा सब न जाए प्रत्याख्यान करदे मुझे शिक्षकता रही। शिक्षकतार देखिली शिक्षा विभाग में बहुत त्रुटि। हाँ, धर्म रे ग्लानि, शिक्षा रे त्रुटि, ए प्रकार शिक्षा आम देश हेनी कम। सुतरां आमूलचूल परिवर्तन आवश्यक। से बर्तमान लाइफ एजुकेशन यूनिवर्सिटी जो पिला पाठ पढ़ी सी तार
ଜାଣିବ ଏ ଜୀବନଟା କ'ଣ, ମୁଁ କୋଉଥିପାଇଁ ଆସିଛି, କ'ଣ କରୁଛି, ଥିଲି କୋଉଠି, ଅଛି କୋଉଠି, ଯିବି କୋଉଠିକି, ଆଉ ଏ ଶିକ୍ଷାଟା କ'ଣ ସେସବୁ ଜାଣିବ, ଆଉ କିଛି କରିବ, ସୋସିଆଲ ସର୍ଭିସ କରିବ, ସେ ଦେଶ ପାଇଁ କରିବ କାମ। ତ ସେଗୁଡ଼ାକ ସବୁ କରିବା ପାଇଁ ହେଲେ ଏଇ କିଛି ପରିବେଶ ବି ତା ପାଇଁ ଆବଶ୍ୟକ। ଆଜ୍ଞା ଆଉ କିନ୍ତୁ ସେଇ ପ୍ରକାର ପରିବେଶ ଭିତରେ କୋପ୍ କରିକି ଲୋକମାନେ ରହିବାଟା ଏତେ ସହଜ ସାଧ୍ୟ ନୁହେଁ। ଆଜ୍ଞା ଆଶ୍ରମର ଏଇ ମୁଖ୍ୟ ଦ୍ୱାରରେ ଗୋଟେ ଜୀବନ ସ୍ତମ୍ଭ ରହିଛି, ଏଠି ଗୋଟେ ପତାକା ଉଡୁଛି ସବୁଦିନ, ଏହାର ଉଦ୍ଦେଶ୍ୟ କ'ଣ ଆଉ ଏହାର ସଂକେତକୁ ଟିକେ ଆପଣ ମାନେ ଡିକୋଡ୍ କରିଦିଅନ୍ତୁ। ଦେଖ କ'ଣ ହେଇଛି ନା ଏ ଆଶ୍ରମ ଯେବେ ଆରମ୍ଭ କରାଗଲା ତ ସେଇବା ଠାରୁ ତାମାନେ 1983 ମସିହା ଆଜ୍ଞା ରେ ଗୋଟେ ମୁଣ୍ଡକୁ ଢୁକିଲା ଯେମିତି ଆମର ଭାରତବର୍ଷ ସ୍ୱାଧୀନ ଭାରତବର୍ଷରେ ଗୋଟେ ପତାକା ଉଡୁଛି। ଏବେ ଆମ ପ୍ରତି ଜିଲ୍ଲାର ହେଡକ୍ୱାର୍ଟରରେ ମଧ୍ୟ କଲେକ୍ଟର ଅଫିସରେ ଗୋଟେ ପତାକା ଉତ୍ତୋଳନ ହୁଏ, ଡେଲି ଫ୍ଲାଗ ଡାଉନ୍ ହୁଏ। ତ ସେମିତି ଇଏ ଯେହେତୁ ଗୋଟେ ୟୁନିଭର୍ସିଟି ଯୋଜନା ନିଆଯାଇଛି, ଲାଇଫ୍ ଏଜୁକେସନ୍ ୟୁନିଭର୍ସିଟି, ତ ଏ ୟୁନିଭର୍ସିଟିର ଗୋଟେ ପତାକା ରହିବ, ଆଜ୍ଞା ଯେଉଁଟାକି ପତାକା ହେଉଛି ଲାଇଫ୍, ସେଇଟା ହେଉଛି ଜୀବନ। ସେ ଯେତେ ଦିନ ଉଡୁଛି ମାନେ ଲାଲକିଲ୍ଲା ଉପରେ ପତାକା, ତ୍ରିରଙ୍ଗା ପତାକା ଉଡୁଛି ମାନେ ଭାରତ ସ୍ୱାଧୀନ ଅଛି। ଯେତେବେଳେ ସେ ପତାକା ହଟିଯିବ ଭାରତ ସ୍ୱାଧୀନତା ହରେଇବ। ଆଜ୍ଞା ସେମିତି ଭାବରେ ଏ ଆଶ୍ରମରେ ଏ ଯେଉଁ ପତାକାଟି ଆଜି ଆପଣମାନେ ଦେଖୁଛନ୍ତି ଉଡୁଛି, ତ ଏ ପତାକା ସେଇଦିନ ଠାରୁ ଉଡ଼ି ଆସୁଛି। ଏ ନାଁ ଦିଆଯାଇଛି ଜୀବନ ସ୍ତମ୍ଭ। ଯେପର୍ଯ୍ୟନ୍ତ ଆଶ୍ରମ ବଞ୍ଚିଛି ଏ ପତାକା ଉଡୁଥିବ। ଆଶ୍ରମର ଯଦି କେହି ଅନ୍ତେବାସୀ କେତେବେଳେ ଯାଆନ୍ତି ତାଙ୍କର ବିୟୋଗରେ ଯେମିତି ସବୁ କିଏ ମନ୍ତ୍ରୀ କି ଏସବୁ ଗଲେ, ବଡ଼ ବଡ଼ ଲୋକ ଗଲେ ଆମର ଶୋକ ଦିବସ ପାଳନ କରାଯାଏ, ରାଷ୍ଟ୍ରୀୟ ଶୋକ ପାଳନ କରାଯାଏ, ଠିକ୍ ସେମିତି ଭାବରେ ଆଶ୍ରମରେ ସେ ଏଇ ପତାକା ଜୀବନ ସ୍ତମ୍ଭରେ ଅର୍ଦ୍ଧନମିତ ହେବ। ଅନ୍ୟ ସମୟରେ ଇଏ ସବୁବେଳେ ଉଡୁଥିବ। ଡେଲି ସକାଳେ ଫ୍ଲାଗ ହୋଷ୍ଟ ହେବ ଆଉ ସନ୍ଧ୍ୟାରେ ସୂର୍ଯ୍ୟାସ୍ତରେ ଫ୍ଲାଗ ଡାଉନ୍ ହେବ। ଏଇ ନୀତିରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଏଥିରେ ଦିଆଯାଇଛି ଯେଉଁ ପତାକାଟା ଦିଆଯାଇଛି ସେଟା ହେଉଛି 2 ଫୁଟରେ 2.5 ଫୁଟକୁ ବୋଧେ ଅଛି। ତ ସେଇଟା ଗୋଟେ ବର୍ଗ ଆୟତ କ୍ଷେତ୍ରର ବ୍ୟବସ୍ଥାଟା ନିଆହେଇଛି। ତାପରେ ଦ୍ୱିତୀୟରେ ହେଉଛି ତାର ଯେଉଁ ନିଡ଼ିଆ ବର୍ଣ୍ଣ ଦିଆହେଇଛି, ଆକାଶର ଚିହ୍ନଟାକୁ ନିଆହେଇଛି। ଆକାଶ ହେଉଛି ମହାନ ଶକ୍ତି ଏବଂ ଆକାଶର ଶୂନ୍ୟର ହେଲା ମହାଶକ୍ତି। ଏ ଶୂନ୍ୟକୁ ଆଶ୍ରୟ କରି ଏ ଅନୁଷ୍ଠାନ ହେଇଥିବା ହେତୁ ଇଏ ସେଇ ମହାଶକ୍ତିକୁ ଆହ୍ୱାନ କରାଯାଇଛି। ଏଇ ରଙ୍ଗ ମାଧ୍ୟମରେ ଏଇ ଯେଉଁ ନିଡ଼ିଆ ରଙ୍ଗଟି ଦିଆଯାଇଛି, ଆକାଶର ସିମ୍ବଲକୁ ନିଆଯାଇଛି। ଆଜ୍ଞା ଆଚ୍ଛା, ତେଣୁ ଆମ ନାତିର ନାଁ ବି ଦେଇଥିଲି ମୁଁ ତାକୁ ଆକାଶ, ତାକୁ ଆକାଶ ବୋଲି ହିଁ ଡାକନ୍ତି। ଆକାଶ ରଥ ବୋଲି ତା ନାଁ ଦିଆଯାଇଛି। ସେ ମୁଁ ଉପରକୁ ଯାଇଥିବି, ସେତେବେଳେ ଦାଦା ଓ ଡାକିଲେ ମୁଁ ତାକୁ ଆକାଶ ବୋଲି ଡାକେ। ଭଗବାନ ତାକୁ ଆକାଶ ଭଳିଆ କରନ୍ତୁ, ମହାନ କରନ୍ତୁ ବୋଲି କରନ୍ତୁ। ତେଣୁ ଆକାଶ ହେଉଛି ଏକ ବିଶାଳତାର ପ୍ରତୀକ। ସେମିତି ଆମ ସମସ୍ତଙ୍କର ଜୀବନ ମଧ୍ୟ ସେଇଭଳି ହଉ, ବ୍ୟାପକ ହେଉ। ଆଚ୍ଛା, ଏ ସନ୍ଦେଶ ଆମେ ସେଥିରୁ ପ୍ରେରଣା ପାଉଛୁ। ତାପରେ ନେକ୍ସଟ ଆସିଲା, ସେଥିରେ ଦିଆହେଇଛି ଗୋଟେ ଓମ୍, ଗୋଟେ ସେଣ୍ଟରରେ ଦିଆହେଇଛି ଗୋଟେ ଓମ୍ ଚିହ୍ନ ଦିଆହେଇଛି। ତାହେଲେ ସବୁ କିଛି ଥିଲା ଓମ୍। ପ୍ରଥମେ ଇଏ ଯେତେ ଆମର ଭାଷା ଉପରେ ଯାହା ଆମର କିଛି ହେଇଛି, ଏସବୁ ହେଇଛି, ଏସବୁ ତାର ମୂଳ ବୀଜ ମନ୍ତ୍ର ହେଉଛି ଓମ୍। ଅ ଉ ମ, ଏଇ ତିନିଟାର ସମଷ୍ଟି, ସତରଜତମ କି ଗୁଣ ସବୁର ପ୍ରତୀକ ହେଉଛନ୍ତି ଓମ୍। ଓଙ୍କାର ନାମେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ସିମ୍ବଲିକାଲି ଓମ୍ ଦିଆହେଇଛି। ତେଣୁ ଆମେ ସେଇ ଓମ୍ଟାକୁ ଏଥିରେ ରଖିଛୁ, ଯେହେତୁ ଲାଇଫ୍ ଏଜୁକେସନ୍ ୟୁନିଭର୍ସିଟିର ଇଏ ଯୋଜନା। ତାପରେ ନେକ୍ସଟ ହେଉଛି ଗୋଟେ କ'ଣ କରାହେଇଛି, ଏଇଭଳି ଭାବରେ ଆଉ ଗୋଟେ ପ୍ରଶ୍ନ ଅଛି। ସୂତାରେ ତିଆରି ହେଇଛି। ସୂତାରେ ତିଆରି ହେଇଛି ମାନେ କର୍ମଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗର ସମ୍ମିଶ୍ରଣ ହେଇଛି ଏ ପତାକାରେ। ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆଶ୍ରମ ପରିସରରେ ବିଭିନ୍ନ ରଙ୍ଗ ବେରଙ୍ଗର ମଦ ବୋତଲ ସବୁ ପଡିଛି। ଆଉ ଆଶ୍ରମର ବହୁତ ମାନେ ବିଲ୍ଡିଂ କୁହନ୍ତୁ ବା ମୂର୍ତ୍ତି କୁହନ୍ତୁ, ଅନେକ ଜିନିଷ ଭଙ୍ଗାରୁଚା ହେଇ ପଡିଛି। ଏହା ପଛରେ ମାନେ ଏସବୁରେ ମାନେ ଦାୟୀ କିଏ? ଇଏ ସବୁ ହଉଛି, ଅବଶ୍ୟ ଆମେ ବ୍ୟବହାରିକ ଦୃଷ୍ଟିରୁ କହିଲେ ଆମେ ବ୍ୟକ୍ତିଗତ ଭାବରେ ବି କହିପାରିବା,
ଆଉ ସାମୂହିକ ଭାବରେ କଥା ସବୁ ଆକ୍ଷେପ କରିକି କହିପାରିବା, ଯାହା ଦେଖୁଛୁ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଦେଖୁଛୁ କହିପାରିବା। କିନ୍ତୁ ଆମେ ସେ ଉପରେ ସେତେଟା ଗୁରୁତ୍ୱ ନ ଦେଇ ଏଇଟା ଗୋଟେ ସ୍ୱାଭାବିକ, କାହିଁ ଗଛଟେ ଯେତେବେଳେ ବଡ଼ ହେଇଯାଏ ସେଠି କ'ଣ ହୁଏ ନା ତାକୁ ପବନ ତାକୁ ଭାଙ୍ଗିବାକୁ ଚେଷ୍ଟା କରେ। ଆଜ୍ଞା ଇଏ ପ୍ରତିହତ କରିବା ଏଇଟା ଗୋଟେ ପ୍ରକୃତିର ଧରାବନ୍ଧା ନିୟମ। ତୁମେ ଯେ ଷ୍ଟ୍ରିମଲିନିଂ ଯେମିତି ଆମେ ଗାଡ଼ିଟା ଚଲାଉଛୁ, ଗାଡ଼ିଟା ଯେତେ ବେଗରେ ଚଲେଇବ ପବନ ଆଗରୁ ସେତେ ବେଗରେ ସେ ବାଧା ଦେବ। ଝଡ଼ ନ ହଉଥିଲେ ବି ସାଧାରଣ ପବନ ବି ତୁମକୁ ବାଧା ଦେବାକୁ ଚେଷ୍ଟା କରିବ। ସେମିତି ଭାବରେ ଇଏ ଆଶ୍ରମ ଯେତେ ବଢ଼ି ଚାଲିଛି, ତାମାନେ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ମୁଁ ପଢ଼ିଛି, ତୁମେ ଜାଣିବ ଯେ ଯଦି ବିରୋଧୀ ଶକ୍ତି ତୁମ ପଛରେ, ସେଠି ବି ହେଇଥିଲା ପଣ୍ଡିଚେରୀରେ କ'ଣ ହେଇଥିଲା ନା ସେଠି ତାମିଲ ମାନେ ସେଠିକାର ସ୍ଥାନୀୟ ଯେଉଁ ଆଦିବାସୀ ଲୋକମାନେ ଦେଖିଲେ ଯେତେବେଳେ ଏଠି ସବୁ ଆସିକି ବାହାରିଆ ସବୁ ଲୋକ ରହିକି ସବୁ କରୁଛନ୍ତି, ଧନ୍ଦା ସବୁ ବଢ଼ି ଚାଲିଛି। ଆଉ ବହୁତ ଜାଗା ସେମାନେ କିଣି ସାରିଲେଣି କଲେଣି। ଆଉ ସେମାନେ କ'ଣ ଗୋଟେ ବହୁତ ଗଣ୍ଡଗୋଳ କରିଥିଲେ। ଏଭଳି କି ଢେଲ ପଥର ସବୁ ମାରିକି କାଚ ଝରକା ଫରକା ସବୁ ଯେଉଁ ବିଲ୍ଡିଂ ଗୁଡ଼ା କିଣିଥିଲେ ରହୁଥିଲେ ତାକୁ ସବୁ ଭାଙ୍ଗିଦେଲେ। ସେମାନେ ଟେଣ୍ଟ ଗାଡ଼ିକି ମଧ୍ୟ ଆଉ ଯେ ପଡ଼ିଆରେ ଆସିକି ଆଶ୍ରୟ ନେଇଥିଲେ ବୋଲି ମୁଁ ଜାଣିଛି। ମୁଁ ଯାଇଛି ପଣ୍ଡିଚେରୀ ଆଶ୍ରମକୁ ଯାଇଛି, ମୋର ଭଉଣୀ ଗୋଟେ ବାହା ହେଇଛି ସେଇଠି, ମୁଁ ଯାଏ। ତ ସେଇ ଦୃଷ୍ଟିରୁ ଆମେ ତ ଆମକୁ କିଏ ପଚାରୁଛି, ଆମେ ତ କହୁ କାହିଁ ଅରବିନ୍ଦ କାହିଁ ଶିବାନନ୍ଦ ଆମେ କିଏ। ତ ଏଭଳି ଯଦି ସବୁ ହୁଏ ତାଙ୍କର ସାଙ୍ଗରେ ହେଇଛି ମାନେ ଏଠି ହେବାଟା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ତେଣୁ ଏବେ ସେମିତି ଆଶ୍ରମ ସେ ଲେଖିଛନ୍ତି, ତୁମେ ଜାଣିବ ଯେ ତୁମେ କିଛି ଉନ୍ନତି ଆଡ଼କୁ ଯାଉଛ, ଉପରକୁ ଯାଉଛ। ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ମୁଁ ପଢ଼ିଛି ତ ମ୍ୟାଗାଜିନରେ। ତ ସେଥିପାଇଁ ଆମେ ସେଗୁଡ଼ାକୁ ସେତେ ଗୁରୁତ୍ୱ ଚାଲିଛି, ଆମକୁ ଅସହ୍ୟ ହେଉଛି, କଷ୍ଟ ଭୋଗ କରୁଛୁ, ତେବେ ଆମେ ସେଥିରେ ବୀତସ୍ପୃହ ହେଇନାହୁଁ, ପଛ ଘୁଞ୍ଚା ଦେଇନାହୁଁ କି ଏ ସ୍ଥାନ ପରିତ୍ୟାଗ କରିନାହୁଁ। ଆମେ ଆହୁରି ବରଂ ଆମକୁ କିଛି ଶକ୍ତି ମିଳୁଛି ତାକୁ ସହିବା ପାଇଁ ଭଗବାନଙ୍କ ପାଖରେ ଶରଣ ପଶୁଛୁ। ଆଉ କ'ଣ କରିବା? ଗୋଟେ ଜନସାଧାରଣ ହିସାବରେ ମୋର ଦୃଷ୍ଟି ଯେ এই ଅଞ୍ଚଳରେ ଶିକ୍ଷାର ଅଭାବ ରହୁଛି କି? ଶିକ୍ଷା ପାଇଁ ଏସବୁ ପ୍ରୋବ୍ଲେମ ହଉଛି। ମାନେ କ'ଣ ହଉଛି କି ବର୍ତ୍ତମାନ ଶିକ୍ଷାଟା ସବୁର ପଛରେ ରହିଛନ୍ତି ରାଜନୈତିକ ନେତା ଗୁଡ଼ାକ। ଏଗୁଡ଼ାକ ନେତା ନୁହନ୍ତି। ଆମେ ଯାହାକୁ ନେତା ବୋଲି କହୁଛୁ ଖାଲି ଲମ୍ବା ସାର୍ଟ ପଟାବୃତ ଏବଂ ନେତା ଭାଷଣ ମାରିବା, ଉଚ୍ଚ ସ୍ୱରରେ ଭାଷଣ ମାରିବା, ହାତ ହଲେଇକି ଏଗୁଡ଼ା ନେତା ନୁହନ୍ତି। ଏମାନେ ହଉଛନ୍ତି ନେବା ଲୋକ। ଏ ନେତୃତ୍ୱ ନେବା ଲୋକ ଆଙ୍କ ଭିତରେ କେହି ନାହାନ୍ତି। ଗାନ୍ଧୀ ଯେମିତି ଲବଣ ସତ୍ୟାଗ୍ରହରେ ଦାଣ୍ଡି ମାର୍ଚ୍ଚ ଏକୁଟିଆ ଆଗେ ଚାଲିଛି, ତା ପଛରେ ଲୋକ ଚାଲିଛନ୍ତି। ନେତା ଯିଏ ହବ ସେ ଆଗେ ଚାଲିବ। କିନ୍ତୁ ଏମାନେ ଆଗେ ଚାଲିବା ଲୋକ ନୁହନ୍ତି, ପଛଆଡ଼େ ରହିକି ଥାପୁଡ଼ି ମାରିବେ, ଲୋକ ମୁଣ୍ଡରେ ଅଠା ବୋଳିବେ। ତ ୟାଙ୍କର ମୁଁ ଆଙ୍କୁ ନେତା ହିସାବରେ ଗଣନା କରେନି, କି ତାଙ୍କ ପଛରେ ମୁଁ ଏପର୍ଯ୍ୟନ୍ତ ଆଜ୍ଞା କରେନି କି ଫିତା କଟେଇନି। କୋଉ ନେତା ଏଠି ଫିତା କାଟି ନାହିଁ। ଆଜି 43 ବର୍ଷରେ ଅନୁଷ୍ଠାନ ମୁଁ କାହାକୁ ନେଇକି ଉଦ୍ଘାଟନ କରେଇ ନାହିଁ। ଆମର ନେତା ତେଣୁ ଘୋଷଣା କରିଛି, ଆଶ୍ରମ ଲୋଡ଼େନା ନେତାଙ୍କର ହାତ, ଆଶ୍ରମର ନେତା ସ୍ୱୟଂ ଜଗନ୍ନାଥ। ତେଣୁ ସେଇ ଖାଣ୍ଡିଆ ହାତକୁ ଭରସା କରିକି ଚାଲିଛୁ। କାମ ତ ହଉଛି, ଚାଲିଛି, ପ୍ରଭୁ ତ କରୁଛନ୍ତି। ଆଶ୍ରମ ତା ବାଟରେ ଚାଲିଛି, ଲୋକଙ୍କର ଶ୍ରଦ୍ଧା ଦିନକୁ ଦିନ ବଢୁଛି। ବରଂ ଏଇ ପାଖ ଲୋକ ଦୀପ ତଳଟା ଅନ୍ଧାର ହୁଏ, ତେଣୁ ସେମାନେ ସ୍ୱାଭାବିକ ସେମାନେ କିଛି ଅନିଷ୍ଟ କରୁଛନ୍ତି ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ। କିଛି ଠୁଟି ନେତା ନାଇଁ ମାନେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଗୋଟେ ହଉଛି ନା ଗୋଟେ ରାଣ୍ଡମଲି ସେମିତି ଚାଲିଛି? ନାଇଁ, ସେ ଉଦ୍ଦେଶ୍ୟମୂଳକ। କେତେ ଜଣ ଲୋକ ତା ବୋଲି ସେଇ ଲୋକମାନେ ବି ଆସିକି ସହଯୋଗ କରୁଛନ୍ତି। ସେଇ ଲୋକ ଆସୁଛନ୍ତି ଯାଉଛନ୍ତି, ତାଙ୍କ ଭିତରେ 2ଟା 3ଟା 4ଟା ଏମିତି ସବୁ ଯେମିତି ଆମ ଭିତରେ ଶରୀର ଭିତରେ ଅଛନ୍ତି ଯେ ପାରାସାଇଟ୍ ଅଛନ୍ତି, ସେପ୍ରୋଫାଇଟ୍ ବି ଅଛନ୍ତି, ବ୍ୟାକ୍ଟେରିଆ ସବୁ। ସେପ୍ରୋଫାଇଟ୍ ଆମର ଶରୀର ଉପକାର କରୁଛି, ପାରାସାଇଟ୍ ରକ୍ତ ଶୋଷଣ କରୁଛି। ସେମିତି ସଂସାରରେ ମଧ୍ୟ ଏ ଲୋକ ଗୁଡ଼ାକ କିଛି ରହିବେ, ସେମାନେ ରହିକି ନଷ୍ଟ ଭ୍ରଷ୍ଟ ସବୁ କିଛି କରିବେ। ତେଣୁ ସେଗୁଡ଼ାକ ଚାଲିଛି, ସେଗୁଡ଼ାକ ଧନ୍ଦା କ'ଣ କରିବା, ତାଙ୍କୁ ସହିବାକୁ ପଡ଼ିବ। ସେମାନେ ବି ତ ଆମରି ଲୋକ ନା, ସେଇ ଆମରି ଭାଇ, ସେମାନେ ଆମରି ଲୋକ, ସେମାନେ କ'ଣ କରିବା ତାଙ୍କୁ କହୁଛୁ ବୁଝଉଛୁ। ତା ସତ୍ତ୍ୱେ ଆମର ଯେତିକି ପ୍ରମୁଖ ଲୀଳା ହବାର ଅଛି ହେଇ ଚାଲିଛି। ଆଉ ଆଶ୍ରମର ଦକ୍ଷିଣ ଔଷଧଦ୍ୱାର ସାମ୍ନାରେ ଗୋଟେ ରହିଛି, ଗୋଟେ ସର୍ପଟେ ରହିଛି। ସର୍ପ ଖାଉଛି ମୂଷାକୁ, ଆଉ ଇଏ ବେଙ୍ଗକୁ ଖାଉଛି ନା, ବେଙ୍ଗକୁ ଖାଉଛି, ଆଉ ସାପକୁ କାଟୁଛି ମୂଷା। ଆମର ଗୋଟେ କଥାରେ ଅଛି, ସମୁଦ୍ର ଆଦମିକୁ ଇଶାରା କାଫି ହେ। ୟାକୁ ଯିଏ ଦେଖିବ, ସିମ୍ବଲିକାଲି ଜିନିଷଟା ଦେଖିଦେବ, ସେ ବୁଝିପାରିବ ଆଶ୍ରମର ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ହାଲତ କ'ଣ ଅଛି। ଏଇଟା କେତେବେଳେ ମାରିଲି
ନା ଯେତେବେଳେ ସେ ଅତ୍ୟାଚାର ସବୁ ବଢି ଚାଲିଲା ଆଶ୍ରମ ନାଁରେ ଲକ୍ଷ ଲକ୍ଷ ଟଙ୍କା ନେତା ମାନେ ଆଣିକି ସବୁ ତୋଷରଫ କରି ଲାଗିଲେ ଆଶ୍ରମ ନାଁରେ ଆଣିକିରି ତାକୁ ସବୁ ଦେଲି ନବୀନ ପଟ୍ଟନାୟକ ଦେଲି ସେ କିଛି କଲାନି ତା ଫଟୋ ମରା ହେଇଛି କୋଉ ନେତା ଫେତା ଫଟୋ ମରା ହେଇ ନଥିଲା ସେ ମରା ହେଇଛି ବଡ଼ଦାଣ୍ଡରେ ମୁଁ ଦେଖିଲି। ତାପରେ 20 ଲକ୍ଷ ଟଙ୍କା ଆଣିକି ହରିବୋଲ କରିଛନ୍ତି ଆଶ୍ରମ ନାଁରେ କାରଣ ଶିକ୍ଷିତ ନାଁରେ ସେଗୁଡ଼ା ସବୁ ନେଟ୍ ଫେଟ୍ରେ ଆମ ସବୁ ଦେଖିଲି ଜାଣିଲି ତ ସବୁ ଦେବାକୁ ଦେଲି ସେ କିଛି କଲେନି ସେମାନେ। ତାପରେ ଦେଲି ଚିଫ ମିନିଷ୍ଟର ଆସିଲେ କିଏ ମାଝୀ କିଏ ମୁଖ୍ୟମନ୍ତ୍ରୀ ଆସିଲେ ଇଏ କରିବେ ସବୁ ଭଲ କରିବେ ହଉ ଭାଇ ଦେବା ତାଙ୍କୁ ଦବା ଆଉ ସେ ତ ମୁଖ୍ୟ ଆଉ ତାଙ୍କୁ ଦବାରେ ସିଏ ବହୁତ ଦିନ ପରେ ଗୋଟେ ଅର୍ଡର ଆସିଲା ମୋଠି ସବୁ ଅର୍ଡର ଅଛି ବର୍ତ୍ତମାନ ଯେ ସେ ଦେଲା ଯେ କଲେକ୍ଟର କଳାହାଣ୍ଡି ଇନକ୍ୱାରି ଦି ମ୍ୟାଟର ମିସଆପ୍ରୋପ୍ରିଏସନ 20 lakhs ଗଭର୍ଣ୍ଣମେଣ୍ଟ ମନି ଆଉ ଇନକ୍ୱାରି ଦି ମ୍ୟାଟର ଆଣ୍ଡ ଟେକ୍ ନେସେସରି ଇମିଡିଏଟ୍ ଷ୍ଟେପ୍ କିନ୍ତୁ 2.5 ବର୍ଷ ହେଇଗଲାଣି नो इनक्वारी ମାନେ କଳାହାଣ୍ଡି କଲେକ୍ଟର କିଛି ଦେଖି ନାହାନ୍ତି ମାନେ କଲେକ୍ଟର ବି ବଦଳି ସାରିଲେଣି ଗୋଟେ ଦିଟା କେଆଡେ କଣ ହେଲାଣି କଣ ଯାଉଛି କେହି ଆସିନାହାନ୍ତି କି ଆମ ସହିତ କେହି ଭେଟ ହେଇନାହାନ୍ତି କି ପଚାରି ନାହାନ୍ତି କି ଇନକ୍ୱାରି କିନ୍ତୁ ମୁଁ ଶୁଣୁଛି ତାଙ୍କର ଇନକ୍ୱାରି ରିପୋର୍ଟ କଣ ହେଇଯାଇଛି ଭିତରେ ଭିତରେ ମୁଁ ଦେଇ ନାହିଁ ମୁଁ ଦେଲା ଇଏ ନାହିଁ କିନ୍ତୁ ହେଇଗଲା କେସ୍ ଫାଇନାଲ ତ ଯାହା ବି ହଉ ଏମିତି ସବୁ ଧନ୍ଦା ଚାଲିକି ଆଶ୍ରମ ନାଁରେ ବର୍ତ୍ତମାନ ଶୋଷଣ ଚାଲିଛି ନା ତାଙ୍କର ଆଉ କଣ କହିବା ତାଙ୍କର ଲମ୍ବା ହାତ ସବୁ ଆମକୁ ବା ପଚାରୁଛି କିଏ 43 ବର୍ଷର ଗୋଟେ ଅନୁଷ୍ଠାନ ଯୋଉଠି କି ମାନେ ପିଇବା ପାଣିର ସୁବିଧା ନାହିଁ ମାନେ ଇଲେକ୍ଟ୍ରିସିଟିର କିଛି ସୁବିଧା ନାହିଁ ପୋଲ ମାନେ ଗାଡା ହେଇଛି କିନ୍ତୁ ଲାଇଟ୍ ନାହିଁ ଗୋଟେ ସୋଲାରରେ ଏଡେ ବଡ କ୍ୟାମ୍ପସ 30 ଏକର କ୍ୟାମ୍ପସ କେମିତି ମାନେ ରାତି କେମିତି ବିତାଉଛି ହଁ ସେଇଟା ତ କଥା ଅବଶ୍ୟ ଆମେ ଇଏ ଆଲୋକକୁ ତ ଦେଖିକି ଆସି ନଥିଲୁ ଆମେ ଆସିକି ଡିବିରି ଲଣ୍ଠନଟେ କରି ଖୁବ ବେଶୀରେ କରିଥିଲୁ ଡିବିରିଟା ଲଗେଇଥିଲୁ ସାପ ବିଛୁ ନାନା ପ୍ରକାର ସେଇ ଭିତରେ ଦିନ 43 ବର୍ଷ କୁଆଡେ କଟିଗଲାଣି ଜଣା ପଡୁନି ବହୁ ସମୟରେ ବହୁ ସମସ୍ୟା ଘଟିଛି ଆଉ ଘିଟି ଘିଟି ଅନ୍ଧାର ବର୍ଷା ପାଣି ସେଇଥିରେ ଝୁପୁଡି କୁଡିଆ ସେ ଭିତରେ ରହିକିରି ସେଟା ଆମ ପାଇଁ କିଛି ବିଶେଷ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ହେଲେ ଯେଉଁମାନେ ଆଗନ୍ତୁକ ଆସୁଛନ୍ତି ବାହାରିଆ ଲୋକ ସବୁ ଆସୁଛନ୍ତି ସେମାନେ ପିଲା ରଖିକି ପଢଉଥିଲୁ କି ଯାହା ଯାହା କରିବାକୁ ଚାହୁଁଛୁ ବି ଏବେ ସେଗୁଡାକୁ ଆଉ ଲୋକ ସେ ପ୍ରକାର ଇଲେକ୍ଟ୍ରିସିଟି ନଥିଲେ ତ ଏଠି କିଏ ରହିବାକୁ ପସନ୍ଦ କରିବେ ସମସ୍ତଙ୍କର ଘରେ ଇଲେକ୍ଟ୍ରିକ ଲାଗିଲା ଏବେ ସମସ୍ତେ ବର୍ତ୍ତମାନ ଭଲରେ ସବୁ ଭତ୍ତା ପାଉଛନ୍ତି ଭଲରେ ରହିଛନ୍ତି ସେମାନେ ଏଇ ଜଙ୍ଗଲରେ ଆସିକି କାହିଁକି ରହିବେ ଆଉ ସେ ପାଠ ପଢେଇକିରି ଏଠି ଚାକିରି ଭିତ୍ତିକ ପାଠ ଇଏ ନୁହେଁ ଏଇଟା ଲାଇଫ ଏଜୁକେସନ ଯେମିତି ଆମେ ପାଠ ପଢିକି ଚାକିରି ଖୋଜି ଆମେ ନ କରିକି ଚଳିପାରିବା ସେ ପ୍ରକାର ଆମେ କିଛି ଜ୍ଞାନ କର୍ମ ଜ୍ଞାନ ଭକ୍ତି ତିନିଟା ଜିନିଷର ଆମର ଚାଲିଛି ତ ସେଗୁଡାକ କିଏ ପସନ୍ଦ କରୁଛି ଆଜିକି ଯୁଗରେ ମୁଖ୍ୟତଃ ପିଇବା ପାଣି ଆଉ ଇଲେକ୍ଟ୍ରି ପ୍ରତିବନ୍ଧକ ସାଜୁଛି କି ଲୋକମାନେ ଆସିବା ଏଇ ଦିଗରେ ହଉଛି ଆମର ମେନ୍ ହଉଛି ଏଇ ନେତା ଇଏ ଗାଁରେ ସବୁ ଯୋଉ ନେତା ଅଛନ୍ତି ତା ଛଡା ଏଇ ଯୋଉ ସରପଞ୍ଚ ମେନ୍ ସରପଞ୍ଚ ହଉଛି ଦାୟୀ ସିଏ ତା ସବୁ ଧନ୍ଦା କରିକି ସବୁ କିଛି ଲୋକ ଦୁର୍ବୃତ୍ତ ତ ଅଛନ୍ତି ସେମାନେ କରୁଛନ୍ତି କିନ୍ତୁ ଏଇ ଯାହାକୁ ଏକଲା କଲା ସେ ଏସଡିଓ ଇଏ ଲେଖିକି ଦେଇ ଦଉଛି ଯେ ସେଠି ଲାଇଟ୍ ଜଳୁଛି ଏସଡିଓ କହୁଛି ଲାଇଟ୍ ଜଳୁଛି କିନ୍ତୁ ଏଠି ଲାଇଟ୍ ନାହିଁ ଲାଇଟ୍ ନାହିଁ ମୁଁ କହିଲି ସଚ ବୋଗସ୍ ଫେଲୋ ୟୁ ଆର୍ ହୁ ହାଜ୍ ମେଡ୍ ୟୁ ଏସଡିଓ ଲାଇଟ୍ ନାହିଁ ଇଏ ନାହିଁ ତାର ନାହିଁ କାଗଜ ପତ୍ରରେ ଜଳୁଛି କାଗଜ ପତ୍ରରେ ସବୁ ଜଳୁଛି ଯେମିତି ଏନଆରଜିଏସ୍ ହଉଛି ଯେମିତି ଗାଈର ଥାଇକି ଗୁହାଳ ହଉଛି କାଗଜ ପତ୍ରରେ ଏବେ 20 ଲକ୍ଷ ଟଙ୍କା ବି ଆସିଛି ସବୁ ଆସିଛି ସବୁ 20 ଲକ୍ଷ କେତେ ଯାହା ଆସିଲାଣି ତାର ସୀମା ନାହିଁ ଆଶ୍ରମକୁ ଏପର୍ଯ୍ୟନ୍ତ ସରକାର ମନ୍ଦିର ମାନଙ୍କୁ ବିଭିନ୍ନ ମାନଙ୍କୁ ସବୁ ଦଉଛି ଏଇଠି ଟଙ୍କାଟେ ସରକାର ତରଫରୁ ଲାଗି ନାହିଁ ନଳଚୁଆଟେ ଖୋଳି ନାହାନ୍ତି ଆଜି ଯୁଗରେ 43 ବର୍ଷରେ ଆଉ ପାଣି କୋଉଠୁ ପାଇବା ଏଇ ଆଇରନ୍ ପାଣି ଏଠି ଫ୍ଲୋରାଇଡ୍ ବି ରହିଛି ସେଇ ପାଣି ଆମେ ପିଉଛୁ ତାକୁ ବହୁତ କଷ୍ଟରେ 20-30 ଥର ମାରିଲେ ତାକୁ ବି ସବୁବେଳେ ୱାଶ କରି ହବ ନାହିଁ କିଏ କରିବ ସେ ଯୋଉମାନେ ଦାୟିତ୍ୱ ନେଇଛନ୍ତି ସେମାନେ ଆସୁନାହାନ୍ତି ଏଠିକି ସବୁ ସମସ୍ତେ ନେତା ମାନେ ଏମିତି ହଇରାଣ କଲେ ଇଏ ପଳେଇଯିବ ଏଠୁ ପଳେଇଗଲେ ଆମେ ଏଠି ରଜା ହେଇଯିବା ଏମାନେ ତା ଭିତରିଆ ପ୍ଲାନ୍ ମହାଲିଙ୍ଗ ଭଳିଆ ଏଠିକି ଚାଲିଛି ଦି ସେମ୍ ସିଚୁଏସନ୍ ଇଜ୍ ଗୋଇଂ ଅନ୍ ହିୟର ମହାଲିଙ୍ଗରେ ଯେମିତି ସେଠି ସବୁ ଚାଲିଲା ହେଇକିରି ସେ ଗୋବିନ୍ଦ ସାହୁ ଗଲେ ଏଠି ସେମିତି ସେ ସାହୁ ଲାଗି ପଡିଛନ୍ତି କେମିତି ଇଏ ଦାସୁ ଏଠୁ ପଳେଇଲେ ଆମେ ରଜା ହେଇଯିବା କିନ୍ତୁ ପ୍ରଭୁ କଣ ଦୈବ କଣ କରୁଛି ସେ ସାପ ବ୍ରାହ୍ମଣୀ ବେଙ୍ଗ ଆଶ୍ରମର ଏକୁ ନେଇକି ଏ ବହୁତ ଲୋକ ଆସୁଛନ୍ତି ତ କରିକି ସେମାନେ ଗିଳିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଗିଳି ପାରୁନାହାନ୍ତି ଏ ଅବସ୍ଥାରେ ସାପ ଯିଏ ଭିଲିଆନ ତାକୁ କାଟିଲାଣି ଆସିକି ଦୈବ କାଟିଲାଣି ଗୋଟେ ଦାଗ କାଟିଦେଲାଣି ଆଉ ଗୋଟେ ଦିଟା ଦାଗ କାଟିଦେଲେ ସାପ ମରିଯିବ ବେଙ୍ଗ ବଞ୍ଚିଯିବ ଆଶ୍ରମ କିଛି ହବନି ଆଶ୍ରମ ପୁଣି ସେ ସର୍ଭାଇଭ କରିବ କାହିଁକି ଏଇଟା ପ୍ରଭୁଙ୍କର ଆଶ୍ରିତ ଆଶ୍ରମ ଆମ ହାତ ତିଆରି ବା ଆମ ଉଦ୍ଦେଶ୍ୟମୂଳକ ଭାବରେ ଆମେ ଏଠିକି ଆସିନାହୁଁ କି
जो दाता माने एठी साहाय्य सहयोग सब करी आछिसंदी से माने आंतरिकतार सहित दुखी गरीब लोक लक्ष लक्ष लोक से माने टंके सुके मुठे चाउल देइछंती से केते बेले व्यर्थ जीव नाही हमर ए आत्मविश्वास अछि तेणु आमे माटी कामड़ी पड़ीछु मन को बुझाई करी रामचंद्र कृष्ण प्रति केते अत्याचार सब न होईछि आउ आम प्रति आमे को ये लोक महापुरुष मान को आमर देश लोक गांधी की मारी देइछंती इहुदी माने यीशु को मारी देइछंती खूब बेसी हमको मारी देबे ताठर अधिक कोन हेबो बस मोले तो दिने मरिबु आमे तो का घरे चोरी करू कि को माइकिना आडू साडू ई करूनु अतएव आम कर्म टिके करिके आमे ए जगह रे अछु जदि हमको मारी देबे भल हबो आउ बहुत आनंदर विषय शहीद होई जीवो एमती मन को बुझाई के पड़ीछु मोर गोटे व्यक्तिगत प्रश्न रही जे दीर्घ वर्ष धरी आश्रम आरंभ होगा दिन ठारू एठी रथ यात्रा चली आसी रथ यात्रा किंतु देखा मिलूँ जे दीर्घ 11 वर्ष है एठी रथ टणा होनी किंतु तार गोटे सब्स्टिट्यूट बा तार प्रतिबदल आ गोटे रथ माने टणा होची अधा बाटरू ए उपरे आपनकर कोन मंतव्य रही आगामी दिन रो एठू रथ चलिबो ना नाही ए उपरे मोर व्यक्तिगत प्रश्न तो या उपरे कौन है ना बहुत कथा हो गलानी कहीं रथ बंद हो जाना पड़ो ना रथ आश्रम यहाँ हूँ जय जगन्नाथ आश्रम रथ यहाँ कौ गाँव व्यक्ति विशेष रथ नुहे सब पंचायत कलाहांडी आमर ये भी अति बहुत सौभाग्यर विषय कलाहांडी प्रति पंचायत मुझे देखिली रथ यात्रा होते रथ यात्रा अन्न कौ जिले में ना प्राय अधिकांश पंचायत रथ कर बालेश्वर फालेश्वर कौटी आम से रथ ना अच्छा बारिपदारे सेमती भी ना से कलाहांडी प्राय पंचायत तो यहाँ हेतु बम पंचायत नाला साइतलगा था साइतलगा वाला गोटे रथ भी टाणुले से भी टाणुंट नुणपुर टाणुची पंचायत साइड बाई रागड़ा टाणुची से बड़े सब बोरपदर सी टाणुंट विभिन्न जगह सब आज भी टाणुंट ऋषिड़ा टाणुची मोहनगिरी टाणुची सेटा पंचायत नहीं माने स्थानीय लोक मान प्रत्येक पंचायत रे हमें जदी देखिबा होची मु जेतले सब भिक्षा मागिली सब करके रथ एठी चलिबो प्रथमे गुटिए रथ चलिला चलिकी गुटिए दिन यात्रा आमे आरंभ करलु खुट ताड़ी की जेतिकी बाट बड़ दांड तयारी कलु सेतिकी बाटरे रथ रखी देकी हम चलला एमिति हेकरी 9 दिन हवा कथा जगह हम गुटे दिन रे करू टेंट गाड़ी की रखु महाप्रभु तापर लोक मैंने कहले आज्ञा आम गाँ मानक सब टे से दिन सब करुचु पिठापणा करुचु बंधु वर्ग लोक आम तो आसीपारुनु एठिकी तेणु कौन करवा मुझे 2 दिन करवा तुम गाँव सब कर पंचायत रे आ गोटे दिन ताले द्वितीय दिन आसब जे ये समस्ते 2 दिन करागला 9 दिन केबे हब से पछ कथा तो एमती 2 दिन यात्रा एबे भी चली देखागला जे आस्ते आस्ते एते गैदरिंग बढ़ीगला प्रथमे पणस मंजी खाली भाजिकी आणिकी बिकुले मुझे देखुली दुकान फुकान किसी आसुन तापर एते दुकान बढ़ीगला रेपिड धीरे धीरे एते बेगरे बढ़िला जहाँकि ओह दुकान गाड़ी हो सब चारिड़े खेत बाड़ी हो गला देखिले इथरु सब पैसा कलेक्शन पाई किसी साइकिल स्टैंड रू मोबाइल साइलेंट कर दो कंटिन्यू करबा हाँ दुकान रू पैसा केमिति आमे मारिबा एमती किसी दिगला से फर्जरी कले मुझे फुट को टंकाटे लेखा दियो आश्रम को तुम्हें टंकाटे नि 2 टंका फुट दुकान बसबे हैं आमती सब करागला साइकिल 5 टंका लेखा कर दियो एमती करके नियो नहीं आश्रम को किसी दब तुम्हें नब किसी देलेनी एमती सब मारिकी खाईदे दास गोटे कौन कर हम मुझे मुझे जंगल जाकि काठ आणिकी रथ तैयारी करेंगे तो एत गच ए सीना बड़ बड़ है केतटा ये मुहरे नर रेंगाल गछ किसी ना सब जंगल जाई डीएफओ रेंजर मान को कही शगड़ गाड़ी मागी काठ आनी सब पड़ूला 3 दिन 4 दिन जंगल में रहे तो हेले केते मु करूथबी तो नट बुल्ट काढ़ी नहीं गले रथरू सब एमती बहुत हैरान कले पैसाटे देलेनी गछ भी हाणी ने सब जगह जहाँ किणी 30 एकर से रेंगाल गछ सब हाणी ने एमती अत्याचार है जिते बेसी आठू मु कहली रथ आउ कि नहीं रथ बंद हो सब जब तुम्हें न सुधर ताले रथ बंद हो नोटिस देली आग है ना कि तार प्रतिकार से किसी कले लास्ट वर्ष को मुझे जनईदेली समस्त ब्लक फ्लक सब चारिड़ा से जनईदेली पुलिस को जनईदेली रथ गड़ब ना आर वर्ष को देखा गला परिवर्तन किसी है उल्टा गोटे आ गोटे रथ तैयारी है
ସେଇଠୁ ସେମାନେ କ'ଣ କଲେ, ଆମେ ଯେତେବେଳେ ବନ୍ଦ କରିଦେଲୁ ସେମାନେ କ'ଣ କଲେ ଆଉ ଉଲ୍ଟି ରଥ ତିଆରି କଲେ। କାହିଁକି ରଥ ବନ୍ଦ ହେଇଗଲା ମାନେ ଆଉ ପଇସା ପାଇବେନି। ସେଇଠୁ ଲୋକଙ୍କୁ ପ୍ରଚାର କଲେ ଏଇ ଦାସ ରଥ ବନ୍ଦ କରିଦେଲା, ଦିଅ ପଇସା ସବୁ କେତେ ଚାନ୍ଦା ବି ଉଠେଇଲେ, ପ୍ଲସ୍ ସେମାନେ କରିକି ଆଉ କିଏ ଗୋଟେ ରଥ ବି ସବୁ ବାଦରେ ତିଆରି କରି ପକେଇଲେ। ଆଉ ଗୋଟେ ଭିଲିଆନ ଜୁଟିଗଲା ଭବାନୀ ପାଣ୍ଡାର, ସିଏ ତାର ଘରେ ରଖିଥିଲା, ମହାପ୍ରଭୁ ଆଣିକି ଦେଇଦେଲା। ଏମିତି କରିକି ସେମାନେ ଆଉ 3ଟା ରଥ ସେଇଠି ଅଳ୍ପ ବାଟ POA ପଞ୍ଚାୟତ ଅକୁପାଏଡ୍ ଆଶ୍ରମ କିଛି ପୋର୍ସନ ବଡ଼ଦାଣ୍ଡର ଆମର ସେ ଅଧିକାର କରିନେଇକି ସେଇଠି ରଥ ଟାଣିବାରେ ଲାଗିଲେ। ଦେଇକି ଦୋକାନ ଫୋକାନ ପଇସା ସବୁ ହରିବଲ କଲେ, ଠିକା ଦେଇକି ଖାଇଲେ ସବୁ ଆଉ। ତ ସେ ଯେତେବେଳେ ଏବେ ସବୁ ଚିତ୍କାର କରୁଛନ୍ତି ଯେ ଆଜ୍ଞା ଏଇ ରଥ ଚାଲୁ। ମୁଁ କହିଲି ଚାଲୁ, ମନା କରୁଛି କିଏ? ଚାଲି ତ ଥିଲା। ତୁମେ କାହିଁକି ଏଠି ଆସିକି ପଞ୍ଚାୟତ ବାଲେ ତୁମର କି ଅଧିକାର ଏଠି ଆସିକି ତୁମେ ତ ପଞ୍ଚାୟତରେ ରଥ ଟାଣି ପାରିବ। ତୁମେ ଏଠି ଆସିକି ଆଶ୍ରମ ବଣଦାଳ ଉପରେ ହାଟ ବସେଇବ, ମଣ୍ଡି ବସେଇବ, ଆଉ ସେଇଠି ରଥ କରିବ। କାହିଁକି ତୁମେ ଅତ୍ୟାଚାର ଏଠି ଆସିକି କରୁଛ ପଞ୍ଚାୟତ ବାଲା? ଏଇଟା କେବଳ ତ ମୋ ପଞ୍ଚାୟତ ପାଇଁ କରାଯାଇ ନାହିଁ, ଏଇଟା ସମସ୍ତଙ୍କ ପାଇଁ କରାଯାଇଛି। ହେଲେ କିଏ ଶୁଣୁଛି? ସମସ୍ତେ ନେତା ମନ୍ତ୍ରୀ ତାଙ୍କ ପକେଟରେ ସବୁ ଅଛନ୍ତି, ନେତାଙ୍କ ପକେଟରେ। ତେଣୁ ଚାଲିଛି। ମୁଁ କହିଲି ସେ ରଥ ହଟେଇ ଦିଅ ଆଗ, ଯଦି ଚାହୁଁଛ ଏଇ ରଥ ଚାଲିବ ସେ ରଥ ଇସ୍କୁ ହଟାଅ ପହିଲେ ଯଦି ପାରୁଛ। ମୁଁ କେତେବେଳେ ରକ୍ତାକ୍ତ କରିକି ଦଙ୍ଗା କରିବାକୁ ମୁଁ ଆସି ନାହିଁ। ଆଉ ଗୋଟେ କଥା, ଏଇଟା ତ ଗୋଟେ ପ୍ରସଙ୍ଗ, ଏଠି ମଝିରେ ଗୋଟେ ମାନେ ଗଣ୍ଡଗୋଳ ହେଇଥିଲା ବା ଦଙ୍ଗା ଟାଇପର ହେଇଥିଲା, ଯେ ଗୋଟେ ଶବ ଆଣିକି ଏଠି ମାନେ ପୋଡେଇବା, ଏଠି ଗୋଟେ ସ୍ୱର୍ଗଦ୍ୱାର ଅଛି, ସେଠି ପୋଡେଇବା ପାଇଁ ଆଣିଥିଲେ ବଲାଙ୍ଗୀର ନା କୋଉଠୁ ମୁଁ ଶୁଣିବାକୁ ପାଇଥିଲି। ତ ସେ ଶବକୁ ବି ମାନେ ଫିଙ୍ଗି ଦିଆଗଲା, ଯେଉଁମାନେ ଆଣିଥିଲେ ତାଙ୍କୁ ବି ବହୁତ ମାଡ଼ ମରା ହେଲା। କଣ ବିସ୍ତୃତ ଭାବରେ କଣ? ସେ ବିଷୟଟା ଠିକ କଥା। ତ ଏଇଟା ଗୋଟେ ଦେଖ ଇସ୍ୟୁ ଗୋଟେ ହେଇଯାଇଛି ଆ ଭିତରେ। ତ ଗତ ବର୍ଷେ ତଳର କଥା ଏଇଟା। ତ ଏଇଠି କ'ଣ ହେଲା ନାଇଁ, ଆମର ରହିତି ଭିତରେ ଗୋଟେ ଜବରଦସ୍ତ ମାନେ ରାସ୍ତା ଗୋଟେ ଟାଣି ଦେଇ, ରହିତି ମାନେ ଆଶ୍ରମର ଜାଗା, ଆଶ୍ରମ କିଣା ଜାଗା। କେତେ ଏକର ଅଛି? ସେଇଟା ଏଇଟା ଅଛି 30 ଏକର ପୁରା, ଚାଷ ଜମି 12 ଏକର, ଆଉ 18 ଏକର ଏଗୁଡ଼ା ସବୁ ହସ୍ପିଟାଲ ଭବିଷ୍ୟତରେ ହବ, ସେ ଜାଗା ସବୁ କିଣି ଦିଆଯାଇଛି। ଆଚ୍ଛା, ଏ ରାଇଟ୍ ସାଇଡ୍, ଏଇ ସାଇଡ୍ଟା ପୂର୍ବ ସାଇଡ୍ଟା। ତ ଏଇଟା ସବୁ ଥିଲା ଲୋକଙ୍କର, ସେମାନେ ବିକି ଦେଇଛନ୍ତି, ଆମେ କିଣି ଦେଇଛୁ। ବାକି ସେଇଠି ଗୋଟେ ମୁଁ କହିଲି ତାଙ୍କର ରାସ୍ତା ଗୋଟେ ଜବରଦସ୍ତ, ସେଠି ତାକୁ ଗୋଟେ ମାଟି କାମ କରିକି ଟାଣି ଦେଇଥିଲେ। ତାକୁ ମୁଁ କହିଲି ଠିକ ଅଛି ଭାଇ, ମୁଁ ତୁମକୁ ଗୋଟେ ରାସ୍ତା ଦେବି ଯେ ଆମ ସୀମାରେ ଦେଇଦେବି ସିଧାରେ। ଆଉ ତୁମେ ତେର୍ଛିକି ଦେଲେ ଆମ ଡୁଲି ତିଆରି କରିବା କେମିତି, ଚାଷ କେମିତି ହେଇପାରିବ? ଜମି କିଣିକିରି ଚାଷ ହେଇପାରିଲା ବି ନାହିଁ, ତ ଡୁଲି ତିଆରି କରିପାରିଲୁ ନାହିଁ। ତ ସେଇଠୁ ଇରିଗେଟେଡ ପାଣି ଡବଲ ଚାଷ ଜାଗା, ଏମିତି ହେଇକି ସେ ତାଙ୍କର ଗୋଟେ ତାକୁ ରାଜନୀତି ଲାଗିଗଲେ। ଏ କଟିକିଆ ତା କଥାରେ ତା କାରେ ଚାଲିବୁ କି ଆମେ କରିମୁ ସେମିତି କରିମୁ, ଛାଡ଼ି ବଦମାସି କଲେ। ତାପରେ ମୁଁ ଲଢ଼ିଲି ଲାଷ୍ଟକୁ ଏଇଠି ତହସିଲ ବ୍ଲକ ଅଫିସ ହଙ୍ଗର ଷ୍ଟ୍ରାଇକ୍ ପରେ, ତାପରେ ଲଢ଼େଇ ଯାଇକି କଲେକ୍ଟର ଗିଭାନ୍ସରେ ଯେତେବେଳେ ଯାଇକି ଇ କଲି, ସେଇଠି ତ କଲେକ୍ଟର ଲାଷ୍ଟକୁ 6 ମାସ ପରେ ସେ 2-3ଟା ଅର୍ଡର ଦେଲା, ତହସିଲଦାର କିଛି କଲାନି। ଇମିଡିଏଟ ୱିଦାଉଟ୍ ନୋ ଟାଇମ୍, ୱିଦାଉଟ୍ ଲସ୍ ଅଫ୍ ଟାଇମ୍ କିଛି କଲାନି। ତାପରେ ବିରକ୍ତିରେ ଯାଇଥିଲି ସେଦିନ, ସବୁ ବସିଥାନ୍ତି ହୁରିଲି ଆଉ। ହ୍ୱାଟ ଏ ଫାର୍ସ ଇଜ ଗୋଇଂ ଅନ୍ ହିୟର। ଆଫ୍ଟର ଅଲ୍ ଦିସ୍ ଇଜ ଦ ଏପେକ୍ସ କୋର୍ଟ, I am coming to 4th time, 6 months passed immediately. এইଠୁ ଫେର ସେ ଅର୍ଡର ହେଇଗଲା ଯେ ତୁମେ ରାସ୍ତା ସେଇଠି ହେଇପାରିବ ନାହିଁ, ପବ୍ଲିକ ରୋଡ କ୍ୟାନଟ୍ ବି ଲେଡ୍ ଅନ୍ ଦି ରହିଥିଲେନ୍। ଯାହା ହଉ ସେଇ ଇସ୍ୟୁ ଉପରେ ସେଇଠୁ ମୁଁ ତ କହିଥିଲି ତାଙ୍କୁ ଦେବି ବୋଲି, ମୁଁ କାହିଁ ଥୁକ୍ ଚାଟିବି। ସେଇଠୁ ଗୋଟେ ରାସ୍ତା ଜମି ଲେଖିଦେଲି 16 ଫୁଟ ଉସାରରେ, ତାକୁ ଅବଶ୍ୟ ସେମାନେ 20-25 ଫୁଟ କରିଦେଇଛନ୍ତି। ମେନ୍ ରାସ୍ତାଟା ତ ଅଛି, ଏଇଟା ସର୍ଟକଟ ରାସ୍ତାଟା। এইটা ଗୋଟେ କେନାଲ ରୁ ତାଙ୍କ ଗାଁକୁ ଯିବା ପାଇଁ, ଗାଧେଇ ଯିବା ପାଇଁ ଏଇ ରାସ୍ତାଟା ଆମ ଚାଷ ଜମି ଭିତରେ ସେମାନେ ଏକା ବିକିଥିଲେ ଜମି, ସେଇମାନେ ଜବରଦସ୍ତ ଗୋଟେ ରାସ୍ତା କରିଦେଲେ। ସେଇଟା ମୁଁ ତାକୁ ସାଇଡରେ ଦେଲି, ଯୋଉଟା ଦବା କଥା ଆଜି ଯୋଉଟା ହେଇଛି ସେଟା ଲେଖିଦେଲି ଗଭର୍ଣ୍ଣମେଣ୍ଟକୁ ଜାଗା କିଣିକିରି। ଆଉ ମୁଁ କହିଲି ଗାଁ ଗୋଟେ ରାସ୍ତା ଦେଇଦେଲି, ବାକି ଗୋଟେ ଏଇ ଲୋକଙ୍କର ଆଦିବାସୀଙ୍କର ଶ୍ମଶାନ ଅଛି, କିନ୍ତୁ ଗୌଡ଼ ଲୋକ ଆଉ ଡମ୍ବ ଲୋକ ତାଙ୍କର ନାହିଁ ଶ୍ମଶାନ ସେଇଠି। ତା ଛଡା ପୁରୀକି ଯୋଉମାନେ ନ ନେଇ ପାରୁଛନ୍ତି, ସ୍ୱର୍ଗଦ୍ୱାର ତ ସବୁ ମନ୍ଦିର ଫନ୍ଦିର ହେଲା, ସ୍ୱର୍ଗଦ୍ୱାରଟେ କରିଦେମା, ଯିଏ ପୁରୀ ନ ନେଇ ପାରୁଛି ଏଇଠି ଦାହ କରିବେ ହେଲେ ବିନା ଫିସ୍ ରେ। ତ ସେଇଠୁ ଜଣେ ଅବଶ୍ୟ ମରିଗଲା, ସେ କହିଥିଲା ସ୍ୱର୍ଗଦ୍ୱାର ତାକୁ ନେଇ ପାରିଲେନି, ଏଇ ପାଖ ଗାଁର କେନ୍ଦୁବନ୍ଧର, ତାକୁ ଏଇଠି ଦାହ ବି କରାହେଇଛି, ପେଣ୍ଡେଲ ବି ହେଇଯାଇଛି। ତାପରେ ଏତେ ବର୍ଷରେ ଗୋଟେ ଏଇଠି ଜଣେ ଆଗରୁ ରହୁଥିଲେ ବୁଢୀଟେ, ସେ ବଲାଙ୍ଗୀରର ଶାନ୍ତିପଡାର ରହୁଥିଲେ, ତାପରେ ତାଙ୍କ ପୁଅ ପାଖରେ ଯାଇକି ରହିଲେ, ମଲେ। ମୁଁ ତାଙ୍କୁ କହିଥିଲି ଯଦି ପୁରୀ ନ ନେଇ ପାରିବ ଏଠିକି ଆଣିବ, ସେଇଠି ଆଣିଲେ। ଗାଡି ଫାଡି ସବୁ 5-7ଟା ଆସିଥିଲା। ସନ୍ଧ୍ୟା ସମୟରେ ଯାଇକି ସବୁ ପୂଜା ସରିଗଲାଣି, ଦାହ ହବ, ଏମାନେ ରାଜନୀତି ଧନ୍ଦା କରିକି ଏଠି ସବୁ ରେଡ ବଡି ବାହାରୁ ଆସିବ ରେ, ସବୁ ଏମିତି ହେଇଯିବ ସେମିତି ହେଇଯିବ, ତା ଲୋକଙ୍କୁ ମତେଇକିରି ଠେଙ୍ଗା ବାଡି ସବୁ ଆଣିକି ଜେନେରେଟର ଲଗା ଚାଲିଛି, ପୂଜା ସରିଗଲାଣି, ଖାଲି ଅଗ୍ନି ସଂଯୋଗ ହେବ। ପିଟି ଦେଲେ, ଜଣେ ଲୋକ ସେନ୍ସଲେସ୍ ହେଇଗଲା, ଗୋଟେ ମୁଣ୍ଡ ଫାଟିଗଲା। ଆଉ ସେମାନେ ସେ ଗୋଟେ ଗାଡିକି ପିଟିକି ଭାଙ୍ଗିଲେ, ସେମାନେ ଆତଙ୍କିତ ହେଇକି ସେ ରେଡ ବଡି ଧରିକି ଆମ୍ବୁଲାନ୍ସ ଧରିକି
ପଳେଇ ଗଲେ ମୁଁ ତାଙ୍କୁ ବଲାଙ୍ଗୀର ପୁଣି ଥରେ ପଳେଇଲେ। ବଲାଙ୍ଗୀର ପଳେଇଲେ ରାତି 4ଟାରେ ଦାହ କଲେ ବଲାଙ୍ଗୀରରେ ଶବ ଫେରିଗଲା ବଲାଙ୍ଗୀରକୁ ୟା ଉପରେ ମୁଁ ଲେଖିଲି କଲେକ୍ଟର ଫଲେକ୍ଟର ସବୁ ଏସପି ଫେସପି ସବୁ ଦେଲି କିଛି ନୋ ଆକ୍ସନ କାହିଁକି ସେମାନେ ସେଦିନ ପୋଲିସ ଆସିଥିଲା କି ନାହିଁ? ସେଦିନ ଗୋଟେ ପୁଲିସ ଏଇଆ ସେଇଟା ଗୋଟେ କନେଷ୍ଟବଳ ଧରିକି ଆସିଛି ଦିଦି କହିଲା ତୁମେ ଆଗ ଇଏ ଯୋଉ ସେନ୍ସଲେସ୍ ହେଇଛି ଆକୁ ଆଗ ନେଇ ହସ୍ପିଟାଲ ଯାଅ ହଁ ଏମିତି ତାକୁ ପଠେଇଲା ସେ ବ୍ୟାଣ୍ଡେଜ ଲୁଗା ବାନ୍ଧି ଦେଇକି ପୋଲିସ ନେଇକି ଗଲେ ତାଙ୍କେ। ହଁ ପୋଲିସ ନେଇକି ତାକୁ ଗଲା ଆଜ୍ଞା। ଆଉ ସେ କରିବ କଣ ସେ ଏମାନେ ଦଙ୍ଗା କରିଦେଲେ ଏଇଠି ବି ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ଅଛନ୍ତି ରଥ ଟାଣିବେ ରକ୍ତାକ୍ତ ହେଇଯିବ ଲୋକ ଫୁଲବାଣୀ ବଲାଙ୍ଗୀର ଲୋକ ତାତିକି ଅଛନ୍ତି ହଁ। କିନ୍ତୁ କହୁଛନ୍ତି ବି ଆମେ ଟାଣିଦେବୁ ମୁଁ କହିଲି ନାଇଁ ସେଟା ଠିକ। ଆଗ ପହିଲେ ସେ ରଥ ହଟାও ଯଦି ପାରୁଛ ତୁମେ ଯଦି ପାରୁଛ ଇସ୍କୁ ହଟାও କାହିଁକି ଆସିଲା ଏଠି 6ଟା ରଥ ହବ ନାହିଁ ବଡ ଦାଣ୍ଡ ଉପରେ ସେ ତିନିଟା ହିଁ ରଥ। ଗଲେ ଏ ରଥ ପୁଣି ଗଡିଯିବ ନହେଲେ ସେ ପର୍ଯ୍ୟନ୍ତ ମତେ ଅର୍ଡର ନାହିଁ ଉପରୁ ତୁମେ ତୁମର କଣ କରୁଛ ଭାଇ କର ମୋର କହିବାର ନାହିଁ କିନ୍ତୁ ମତେ ଅର୍ଡର ହଉଛି ସେ ରଥ ହଟିଲେ ଏ ରଥ ଯିବ ନହେଲେ ସିଂହ ଦୁଆରେ ଥିବ ଏଡିଏମ ଏଇଠି ତାପରେ ହଙ୍ଗାର ଷ୍ଟ୍ରାଇକ୍ ହେଇଥିଲା ଏଇଠି ଏଡିଏମ ଆସିଲା କହିଲା ମୁଁ କଲେକ୍ଟର ଆଜ୍ଞାମାଳ ଧରିକି ଆସିଛି ଅର୍ଡର ଆସିଲା କଲେକ୍ଟର ଅର୍ଡର ଦେଲା ଯେ ଏଇ ରଥ ଚାଲିବ ପୁଲିସ ଡିପ୍ଲୟ ହେଲା ଫୋର୍ସ ଆସିଲେ ତାକୁ ଏମାନେ ବିଡିଓକୁ ଧରିକି ମାଜିଷ୍ଟ୍ରେଟକୁ ତାକୁ ସବୁ କଣ କଲେ ନା ତାକୁ ଖାଇବା ପିଇବାକୁ ଦେଇକି ଶିକାର ଦେଇକି ମଦ ଦେଇକିରି ରଖିଦେଲେ ବିଡିଓ ଆସିଲାନି ସେମାନେ ସେଇ ରଥକୁ ଟାଣିଦେଲେ ହଁ ତାହେଲେ First ବର୍ଷ? ନାଇଁ ଫାଷ୍ଟ ନାଇଁ 2 ବର୍ଷ ପରେ 2 ବର୍ଷ। ସେଇଠୁ ତାପରେ ସେଇଠୁ ଆସିଲା ଏଡିଏମ ଆସିଲା ଏଡିଏମ ଆସିକି କହୁଛି ଦାସ ବାବୁ ଆପଣ ସେଟା ଇଏ କରନ୍ତୁ ୟୁର ଡିମାଣ୍ଡସ ଆର୍ ଅଲ୍ ଜେନୁଇନ୍ ଆଉ ଆଇ ୱିଲ୍ ସଲ୍ଭ ଅଲ୍ ୟୁର ପ୍ରୋବ୍ଲେମ୍ସ ଆଉ ମୋତେ ମାସେ ସମୟ ଦିଅନ୍ତୁ ଆଉ ମୁଁ ନିଶ୍ଚୟ ଏସବୁ କରିଦେବି ମୁଁ କହିଲି ହାଉ କ୍ୟାନ୍ ଆଇ ବିଲିଭ୍ ୟୁ ନକ୍ଷୀନାଞ୍ଚ ନଦୀନାଞ୍ଚ ଶୃଙ୍ଗୀଣ ସ୍ୱାସ୍ଥ୍ୟ ପ୍ରାଣୀ ନାମ ବିଶ୍ୱାସ ହିଁ ନ କରିଦେବେ ସ୍ତ୍ରୀ ସୁରାଜ କୂଳେ ସୂଚ ଆଫ୍ଟର ଅଲ୍ ୟୁ ଆର୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଜି ଅଛନ୍ତି କାଲି ପଳେଇବେ ବି ଆପଣ କ'ଣ କରିବେ ନା ନାଇଁ ମୁଁ ଆଜ୍ଞାମାଳ ଧରିକି ଆସିଛି ମୁଁ କହୁଛି ମୁଁ ଏଇ ମହାପ୍ରଭୁଙ୍କ ଆଗରେ କହୁଛି ମାଟିରେ ଠିଆ ହେଇକି କହୁଛି ମୋତେ ବିଶ୍ୱାସ କରନ୍ତୁ ସେଇଠୁ ହଙ୍ଗାର ଷ୍ଟ୍ରାଇକ୍ କଲ ହେଲା କିନ୍ତୁ ସିଏ ବର୍ଷେ ରହିଲା ବିଡିଓକୁ ଟ୍ରାନ୍ସଫର କରିଦେଲା ସିଏ ନିଜେ ଟ୍ରାନ୍ସଫର ହେଇକି ପଳେଇଲା ତାହେଲେ ପ୍ରତାରଣା କଲା କିଏ ସରକାର କଲେକ୍ଟର ପ୍ରତାରଣା କଲା ଏଠି ହଁ ସେ ମାନେ ସିଚୁଏସନ ର ଦାସ ବି ହେଇଥିବେ ଯେ ଏଠି ପ୍ରତିଜ୍ଞା କରିଥିଲେ ହଁ। ତାଙ୍କୁ ଜବରଦସ୍ତି ଟ୍ରାନ୍ସଫର ବି ହେଇଯାଇଥିବ ନାଇଁ ନାଇଁ ଜବରଦସ୍ତି ନାହିଁ ସିଏ ଟ୍ରାନ୍ସଫର ହେଇକି ପଳେଇଲା ନିଜେ ନିଜେ ଟ୍ରାନ୍ସଫର ହେଇକି ପଳେଇ ଇଏ ପଳେଇଲା ଇଏ ପଳେଇଲା ଆକୁ ଟ୍ରାନ୍ସଫର କରିଦେଲା ବିଡିଓକୁ ହଁ କିଏ ଅଛି କେହି କଲେନି ତାହେଲେ ମୁଁ ଲେଖିଲି ପ୍ରତାରଣା ଚାଲିଛି ଯେପର୍ଯ୍ୟନ୍ତ ପ୍ରତାରଣା ଚାଲିଛି ଶାସନର ଲେଖା ହେଇଛି ନା କାହିଁକି ରଥ ବନ୍ଦ ହଉଛି ସାଇନ ବୋର୍ଡ ମାରି ଦିଆଯାଇଛି ଏଟାକୁ ଟିପି ନିଅ ତା ଛଡା ଏବେ ଯୋଉ ହୁଡିଂ ଦିଆଗଲା କି ଦେଖିଲି ଯେତେବେଳେ ଚିଫ ମିନିଷ୍ଟର ଅର୍ଡର ବି କାମ କଲାନି ତାହେଲେ ଏଠି କଣ କରିବ ଆଉ କିଏ ଚିଫ ମିନିଷ୍ଟର ଉପରେ କିଏ ଅଛି କୋଉ କୋର୍ଟକୁ ଯିବି ମୁଁ ଆପତ୍ତି କରି ନା ଦଇବ ସେ ଦଇବ ଯାହା ହଉ ସେ ବର୍ତ୍ତମାନ କାଟୁଛି ସୁତରାଂ ସତ୍ୟର ଜୟ ହୋଇଛି ହେବ ଏ ବିଶ୍ୱାସ ଆମର ଅଛି ଆଉ ଆଉ ଗୋଟେ ପ୍ରଶ୍ନ ଅଛି ମୋର ମାନେ ମୋର ବ୍ୟକ୍ତିଗତ ପ୍ରଶ୍ନ ଅଛି ଦିନେ ଏଇ ରଥ ପୁଣି ଚାଲିବ ହଁ ଏଇଟା ବି ମୋର ବ୍ୟକ୍ତିଗତ ପ୍ରଶ୍ନ ଯେ ଆପଣ 43 ବର୍ଷର ଆଧ୍ୟାତ୍ମିକ ଯାତ୍ରାରେ ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ଆଧ୍ୟାତ୍ମିକ ଚେତନାରେ ଅଛି କଣ ନା ସତ୍ୟର ପରୀକ୍ଷା ଏ ହଉଛି ସବୁଠାରୁ ହଉଛି ସତ୍ୟମେବ ଜୟତେ ଏ ମୋର ପରୀକ୍ଷାର ଶେଷ ସିଦ୍ଧାନ୍ତ ହଉଛି ସତ୍ୟର ଜୟ ଏଇଠି ଯେତେ ଯେତେ ଘଟଣା ସବୁ ଘଟି ଆସିଛି ଆହୁରି ବହୁତ ଘଟଣା ଘଟିଛି ସେ ସବୁଥିରେ ସତ୍ୟର ଜୟ ହୋଇଛି ତ ଆଉ ହୋଇଛି ହେଉଛି ଆଉ ହେବ ବି ତ ଆଶ୍ରମ କାମ ଅଟକି ନାହିଁ ଆଶ୍ରମ କାମ ଚାଲିଛି ସେଇଥିରେ କିଛି ଲୋକ ସହଯୋଗ କରୁଛନ୍ତି ମାର୍ମିକ ବ୍ୟଥା ବି ସେମାନେ ଅନୁଭବ କରୁଛନ୍ତି ଲୋକଙ୍କର ସଦିଚ୍ଛା ବି ଆଶ୍ରମ ଦିନକୁ ଦିନ ଲୋକଙ୍କର ବଢୁଛି ଆଉ କିଛି ଅସୁବିଧା ନାହିଁ କଥା ହଉଛି ଯୋଉ ପ୍ରକାର ବର୍ତ୍ତମାନ ସ୍ଥିତି ଲୋକମାନଙ୍କର ସେଇ ପ୍ରକାର ସୁବିଧା ସୁଯୋଗ ନାହିଁ ଅନ୍ୟାନ୍ୟ ଆଶ୍ରମ ସବୁ ଯେମିତି ଅଛି ବା ସବୁ ଅଛି ଏଠି ସେ ସବୁ ନାହିଁ କିନ୍ତୁ ଯୋଉମାନେ କିଛି ଆଶ୍ରମ କଣ ଜାଣିଛନ୍ତି ବୁଝିଛନ୍ତି ତାଙ୍କୁ ଭଲ ଲାଗୁଛି ମତେ ଏମିତି ହେଇକି ସମୟ କଟିଯିବ ପୁଣି ଆମ ପଛରେ ସେମାନେ ଭାବୁଛନ୍ତି ଏମାନଙ୍କ ପରେ ଆଜି ଆମେ ତ ରଜା ହେଇଯିବା କିନ୍ତୁ କିଏ କହିବ ଆଉ କିଏ ଉପରେ ବଢୁଛି କିଏ ଆଶ୍ରମର ତ ଗୋଟେ ବାଇଲ ବି ଅଛି ଆଉ ଗୋଟେ ରୁଲ୍ସ ବୁକ୍ ବି ଅଛି ସବୁ ଅଛି ଆଶ୍ରମର ଆଉ ଆପଣ ସିନା ଚାଲିଯିବେ ଆମେ ସମସ୍ତେ ସିନା ଚାଲିଯିବା ନାଇଁ ନାଇଁ କୋଣାର୍କ ଭାଙ୍ଗି ଯାଇଛି ତେବେ ବି କୋଣାର୍କ ପାଇଁ ତ ଲୋକ ଦର୍ଶନୀୟ ଜାଗା ବୋଲି ସପ୍ତାଶ୍ଚର୍ଯ୍ୟ ଭିତରେ ବି ଅଛି ସୁତରାଂ ସବୁ ସତ୍ୟଟା ଲୋପ ହବନି ସେ ଦିନେ ନା ଦିନେ ତାର କାମ କରିବ କାହା ହୃଦୟରେ ଝଙ୍କାର ସୃଷ୍ଟି କରିବ ଏବଂ ସେମାନେ ଯଦି ବଢିବାର ଅଛି ବଢିବ ଛିଡ଼ିବାର ଅଛି ଛିଡ଼ିବ ବଢିବ ଛିଡ଼ିବ କଣ ଇତିହାସ ତ ହେଇଯାଇଛି କେତେବେଳେ ବଢିବ କେତେବେଳେ ଭାଙ୍ଗିବ କେତେବେଳେ ଉତ୍ଥାନ ପତନ
ଏଗୁଡ଼ା ତ ଧରା ଏଇଟା ଭାବିବାର କଥା ନାହିଁ ଭାବବାର କିଛି ନାହିଁ ତାପରେ ବ୍ୟସ୍ତ ହବାର କିଛି ନାହିଁ ଆଜ୍ଞା କିନ୍ତୁ ନିଷ୍ଠା ଇଫ୍ ୟୋର ଏମ୍ ଇଜ ନୋବୁଲ ୟୋର ମିନ୍ସ ସୁଡ୍ ବି ନୋବୁଲ ଯଦି ତୁମେ ସତ୍ୟରେ ଯାହାକୁ ଯାଉଛ ତାହେଲେ ସତ୍ୟକୁ ହିଁ ତୁମେ ଆଶ୍ରୟ କରିବାକୁ ପଡ଼ିବ ସେଇଥିରେ ମିଥ୍ୟା ଆଶ୍ରୟ କରିକି ବା ଅନ୍ୟ ଧନ୍ଦା କରିବାର ନିୟମ ନୁହେଁ ମିନ୍ସ ସୁଡ୍ ବି ନୋବୁଲ ଗାଈ ମାରିକି ଜୋତା ଦାନ କରିବା ଠିକ ନୁହେଁ ଗୁରୁ ମାରି ଆଜ୍ଞା ହଁ ତୁମେ ଟଙ୍କାଟେ ଦିଅ ଶାଗଟେ ଦିଅ ବିଦୁରର ଶାଗ ଭଜା ଖାଇକି ତ ଭଗବାନ ବି ଦୁର୍ଯ୍योधन का मेवा त्यागी विदुर ଶାଗ ଖାଇ सबसे ऊंची प्रेम सजाई ये ସବୁ ତ ଉଦାହରଣ ସବୁ ରଖିଦେଇଛନ୍ତି ପୁରାଣ ଶାସ୍ତ୍ର ଆଜ୍ଞା ତେଣୁ ଚିନ୍ତା କରିବାର କ'ଣ ଅଛି ହଁ ତେଣୁ ମୁଁ ପ୍ରାୟ ଯାହାକୁ ମୁଁ ଭେଟିଲେ କହୁଛି ଜଏନ୍ ହ୍ୟାଣ୍ଡସ୍ ଡୁ ସମଥିଙ୍ଗ ଗୋ ଅନ୍ ଏଡିଙ୍ଗ ମିଶେଇ ଚାଲ ଭାଇ ଏ ଜାଗାର ମାଟିର ମହିମା ଅଛି ହଁ ମୁଁ କ'ଣ ଅଛି ଏଇଟା କରିଦେବା ମୋ ହାତରେ କ'ଣ ଅଛି ଆମ ହାତରେ କ'ଣଟେ ଅଛି ପଇସାଟେ ଅଛି ନା ଚାଉଳ ଅଛି ନା ଡାଲି ଅଛି କିଏ ଚାଉଳ ପଠେଇ ଦେଉଛି କିଏ ଡାଲି ପଠେଇ ଦେଉଛି କିଏ ଆମେ ଉପାସ ରହିନାହୁଁ ଅଦ୍ୟାବଧି କି କେହି ଉପାସ ଫେରି ନାହାନ୍ତି ଆଜ୍ଞା ହଁ ଅଦ୍ୟାବଧି ତଥାପି ରଥଯାତ୍ରାରେ ଆମର ଚାଲିଛି ଏଇଠି ଫ୍ରି ଡିଷ୍ଟ୍ରିବ୍ୟୁସନ ଅନ୍ନ ଭାତ ଡାଲମା କରି ଦିଆଯାଉଛି ମୁଁ କରି କିଛି ନହେଲେ ସେବା କର ରଥ ଟଣା ହଉନି କିନ୍ତୁ ପୂଜା ଆମର ପହଣ୍ଡି ହଉଛି ଆମର ସେଇ 22 ବାବଛରୁ ଆସୁଛନ୍ତି ମଣ୍ଡପରେ ରହୁଛନ୍ତି 9 ଦିନ ପୁଣି ଉପରକୁ ପଳଉଛନ୍ତି ରଥକୁ ଚଢି ପାରୁନାହାନ୍ତି ରଥଟା ଭାଙ୍ଗି ସବୁ ପଡିଛି ଆଉ ତା ଆରାପୁଟି ସବୁ ନେଇଗଲେଣି ଭାଙ୍ଗି ଆଉ ସୁତରାଂ ଫେରେ କିଛି ଗୋଟେ ଲୀଳା ପରେ ପୁଣି ଚାଲିବ ପୁରୀରେ 144 ବର୍ଷ ରଥ ବନ୍ଦ ହେଇଥିଲା ଆଉ ମୋଗଲ ଗୋଳ ଏଠି ନାଁ ଦେଇଛି ମୁଁ ତେଲି ଗୋଳ ତେଳି ପୁରୀରେ ତେଳି ଗୋଳ କୁବେର ପୁରୀରେ ତେଳି ଗୋଳ ହଁ ଏବେ ମୁଖ୍ୟତଃ ସେମାନେ ଅଛନ୍ତି ହଁ ତ ଠିକ ଅଛି ହେଲା ମୁଁ କହିଲି ଯୋଉମାନେ ପ୍ରଶଂସା ପାଇବା କଥା ଆଜ୍ଞା ତୁମ ଭାଗ୍ୟରେ ନିନ୍ଦା ଅଛି ଭାଇ ମୁଁ କଣ କରିବି ହଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଈଶ୍ୱରଙ୍କ ଶ୍ରମର ପରିଣାମ ଏହି ସ୍ଥୂଳ ଓ ଅନେକ ସୂକ୍ଷ୍ମ ଜଗତ ସେମିତି ଆମର ଶ୍ରମ ମାଧ୍ୟମରେ ଆମେ ପରମଙ୍କୁ ପାଇବାର ଏକ ଉତ୍ତମ ମାର୍ଗ ହେଉଛି ଆଶ୍ରମ ଆଶ୍ରମ ବର୍ଷ ବର୍ଷ ଧରି ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର ମାନବୀୟ ଜୀବନ ଶୈଳୀରେ ପ୍ରକୃତି ଓ ସଂସ୍କୃତି ଉଭୟେ ସହାୟକ ଏବଂ ଉତ୍ତମ ମାର୍ଗର ସାଥୀ ତେବେ ଅନନ୍ୟ ଏ କାରୁଣ୍ୟ କ୍ଷେତ୍ର ଯାହାର ଶୋଭା ଚିରସବୁଜ ଏ ସବୁଜତା ଓ ସଭ୍ୟତାକୁ ନେଇ ସଚେତ ଓ ଜାଗ୍ରତ ଜୀବନ ଜୀଇବା ଯୁବପିଢ଼ିର ଭାଗ୍ୟ ବୋଲି ମୋର ଚିନ୍ତାଧାରା ନମସ୍କାର।